ହାଲେଲୁୟା। ପ୍ରଭୁଙ୍କ ପ୍ରିୟ ଲୋକମାନେ, ପ୍ରେଜ୍ ଦ ଲର୍ଡ, ହାଲେଲୁୟା। ଧନ୍ୟ ଆମ୍ଭମାନଙ୍କ ଜୀବନ ଆମ୍ଭେମାନେ ମହାମହିମଙ୍କ ଉପସ୍ଥିତିକୁ ଆସିପାରିଅଛୁ। ମୁଁ ଚାହିଁବି, ଅନୁରୋଧ କରିବି, ଆଜି ଆମ୍ଭମାନଙ୍କ ଏଠାକୁ ଆସିବା କୌଣସି ମତେ ବ୍ୟର୍ଥର ବିଷୟ ନ ହେବା ଉଚିତ। ଏଣୁ ପରମେଶ୍ୱରଙ୍କୁ ଅନୁରୋଧ କରିବା, ପରମେଶ୍ୱରଙ୍କ ଠାରୁ ଚାହିଁବା ଯେ ତାଙ୍କ ବାକ୍ୟ ଦ୍ୱାରା ସେ ଆମ୍ଭମାନଙ୍କୁ ଆଜି କଥା ହୁଅନ୍ତୁ। ସର୍ବଶକ୍ତିମାନ ପରମେଶ୍ୱର ପ୍ରଭୁ, ଏହି ସମୟ, ଏହି ସୁଯୋଗ ପାଇଁ ପିତା ଆମେ ତୁମ୍ଭ ନାମକୁ ଧନ୍ୟବାଦ କରୁଛୁ। ପ୍ରଭୁ ତୁମ୍ଭ ପ୍ରିୟ ଦାସ ଦାସୀ, ପ୍ରିୟ ଯୁବା ଭାଇ ଭଉଣୀ ମାନେ ଆପଣା ଜୀବନକୁ ସଜାଡ଼ିବା ପାଇଁ, ଗଢ଼ିବା ପାଇଁ, ଉଦ୍ଦୀପିତ ହେବା ପାଇଁ ପ୍ରଭୁ ତୁମ୍ଭ ନିକଟବର୍ତ୍ତୀ ହୋଇଛନ୍ତି। ପ୍ରଭୁ ମୁଁ କିଏ ବା ଯେ ତୁମ୍ଭ ଲୋକମାନଙ୍କୁ କଥା କହିବି? ପବିତ୍ର ଆତ୍ମା ବିନୟ করে ତୁମ୍ଭେ ଏହି ସମୟରେ ନିଜେ କଥା ହୁଅ। କେବଳ ତୁମ୍ଭର ରବ ଏହି ସ୍ଥାନରେ ଉଚ୍ଚାରିତ ହେଉ। ଆମ୍ଭେମାନେ ପ୍ରତ୍ୟେକ ଶୁଣିବୁ। ପ୍ରଭୁ ତୁମେ ପ୍ରତ୍ୟେକଙ୍କୁ ଶୁଣିବାର କର୍ଣ୍ଣ ଆଉ ମନ ପ୍ରଦାନ କର। ଏହି ପରିବେଶ ତୁମ୍ଭ ଆତ୍ମାଙ୍କ ଦ୍ୱାରା ସମ୍ପୂର୍ଣ୍ଣ ରୂପେ ନିୟନ୍ତ୍ରିତ ହେଉ। ପ୍ରଭୁ ତୁମେ ଦୟା ବହି କଥା ହୁଅ। ସକଳ ବିଶୃଙ୍ଖଳା, ଅସ୍ଥିରତାର ମନ ଦୂର ହେଉ। ପ୍ରଭୁ ତୁମେ ଅଛ ଆଉ ନିଶ୍ଚୟ ଆଳାପ କରିବା ପାଇଁ ଯାଉଅଛ। ଏଣୁ ମୁଁ ତୁମ୍ଭକୁ ଧନ୍ୟବାଦ ଦେଇ ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛି, ଆମେନ୍। ଆସନ୍ତୁ ପ୍ରଭୁଙ୍କ ପାଇଁ ଗୋଟେ ଉଚ୍ଚ କରତାଳ ଦଉ, ଜୋରସେ। ଟିକେ ଭଲ୍ୟୁମ୍ ଦିଅ, ଭଲ୍ୟୁମ୍ ଟିକେ ଦିଅ, ଇକୋ ହାଲକା ଦିଅ। ନାଇଁ, ପ୍ରେଜ୍ ଦ ଲର୍ଡ, ହାଲେଲୁୟା। ଆପଣ ମାନେ କହିପାରିବେ ହାଲେଲୁୟା, ହାଲେଲୁୟା, ପ୍ରେଜ୍ ଦ ଲର୍ଡ। ବୋଧେ ଗୀତ ବୋଲିବା ଜଣେ ହିଁ ୟେସ୍ କହିଲେ, ଏଟା ଜବରଦସ୍ତି ନାହିଁ ତ? ସତ୍ କହୁଛ? ବଢିଆ, ହାଲେଲୁୟା, ପ୍ରେଜ୍ ଦ ଲର୍ଡ। କେତେଟା ମାଇକ୍ ଅଛି? ମୋ ପଛରେ ଗାଇବେ, ବିଜାର ହେବେ? ଆଜିଠାରୁ ସତ କୁହ, କାଇଁ ମାଇକ୍ ମୋ ପଛରେ ଗାଆନ୍ତୁ। ହଁ, ଆମେ ଚାଚାରେ ପରା। କୋଜିରିପଡ଼ା ଆସିଥିଲ ପରା ବାବୁ, ତମେ ଆସିଥିଲ? ସେଠି କି ଗୀତ ଗାଇଲୁ? ଆମେ କି ଗୀତ ଗାଇଲୁ? ସେଟା ଆକା। ଆଉ ମୋ ପଛରେ ଗାଆନ୍ତୁ। ଅଳ୍ପ ସମୟ ଗୀତ ବୋଲିବା, ଭୋକ ଫୋକ ବେଶୀ ବଢିବ, ତାପରେ ଖାଇବାକୁ ପଳେଇବା। ହାଲେଲୁୟା, ହାଲେଲୁୟା। ଡରିବାନି, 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 ଡରିବାନି।
ଶୋଇଲା ପରି ନ ଗାଅ। ସାଉଣ୍ଡ ଟିକେ ବେଟର ହେଇପାରିବ, ହେବ ନାହିଁ? ଡରିବାନି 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 ଡରିବାନି। ତାବଲା କାୱାଲି ଗାଇବା। ସାଉଣ୍ଡ ନାହିଁ ତ, ଏଇଠି ସାଉଣ୍ଡ ଅଛି ପରା। ହଁ ଜୋରସେ ଗାଇବା 5 ମିନିଟ୍। ଡରିବାନି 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 ଆମେ କେବେ ବିପଦକୁ। ଡରିବାନି ଆମେ କେବେ ବିପଦକୁ। ହାଲେଲୁୟା। ହାଲେଲୁୟା। ସାଉଣ୍ଡ ପାଇଁ ଧନ୍ୟବାଦ। କାଲିକି ଗାଇବା। ହଁ, ବକ୍ସ କୋଉଠି ରଖିଛନ୍ତି? ଟିକେ ଏପଟକୁ ଦୟା କରିବେ କି ପ୍ଲିଜ? ଆପଣ ଟିକେ ପଡ଼ୋଶୀ ଲୋକକୁ ଅନାନ୍ତୁ। ମୁଁ ନାହିଁ, ପଡ଼ୋଶୀକୁ ଅନାନ୍ତୁ, ମତେ ନାହିଁ। ଆଉ କୁହନ୍ତୁ ଆଜ୍ଞା ଜୋରସେ। ଆଜ୍ଞା ଶୁଣୁଛନ୍ତି ତ? ଶୁଣୁଛନ୍ତି ତ? ଗୀତ ପୁଣି ଗାଇବା ଗୀତ ପୁଣି ଗାଇବା ନାଇଁ। ହାଲେଲୁୟା। ହାଲେଲୁୟା। ଜଲ୍ଦି କରନ୍ତୁ ଆଜ୍ଞା, ଭୋକ ହେବ। Praise the- ଏ ପ୍ରଭୁ, ଅନର କି ଭଲ ଥିଲା ଆହୁରି ଖରାପ କଲା। ଓ ଯାହା ହବ ହେବ। ଆମେନ୍। ଯାହା ହବ ନାଇଁ ଭଲ ହବ। ସାଉଣ୍ଡ ବାଧାର କାରଣ ହେବ ନାହିଁ କୌଣସି ପ୍ରକାର। ଆମେନ୍। ପ୍ରେଜ୍ ଦ ଲର୍ଡ। ମୋବାଇଲ କେତେ ଜଣ ଆଣିଛନ୍ତି? ଅଫ୍ କରିଛନ୍ତି? କରିଛନ୍ତି? ବା ସତରେ? ହଉ। ପାଟି କେତେ ଜଣ ଆଣିଛନ୍ତି? ସେଇଟା ବି ଅଫ୍ କରନ୍ତୁ। ମଝିରେ ମଝିରେ ଟିକେ ଅନ୍ କରୁଥିବେ, ନହେଲେ ପୁରା ଅଫ୍ କରିକି ଥିବେ। ଓକେ? ଆମେନ୍। ଯୌବନ ସମୟ, ଯୌବନ ସମୟ ବହୁତ ଗୁରୁତ୍ୱପୂର୍ଣ୍ଣ ଏବଂ ମୂଲ୍ୟବାନ ସମୟ ଅଟେ। ଦୟାକରି କେହି ପରସ୍ପର କଥା ହେବେ ନାହିଁ। ଯଦି ହେବେ ହେବେ ମୋତେ ଦୋଷ ଦେବେ ନାହିଁ। ମୁଁ ଥରେ କହିଲି, ଦ୍ୱିତୀୟ ଥର କହିବି ନାହିଁ। ଯୌବନ ସମୟ ବହୁତ ଗୁରୁତ୍ୱପୂର୍ଣ୍ଣ ସମୟ ଅଟେ, ବହୁତ ଇମ୍ପୋର୍ଟାଣ୍ଟ ସମୟ ଅଟେ। ଏଣୁ ଯୌବନ ସମୟରେ ନିଜ ମନ, ନିଜ ଇଚ୍ଛା, ନିଜ ଶରୀର ମୁତାବକ ଜୀବନ ଯାପନ ନ କରିବା ଉଚିତ। ଦ୍ୱିତୀୟ କରିନ୍ଥିୟ 5:9 ପାଉଲ କହୁଛନ୍ତି, ମୋହର ଜୀବନରେ ମୁଁ ଏକ ଲକ୍ଷ୍ୟକୁ ଧାର୍ଯ୍ୟ କରିଅଛି। କ'ଣ କହିଛନ୍ତି ସେ ପଢ଼ିବାଟି ମାଇକ୍ରେ? ନିବାସୀ ହେଉ ବା ପ୍ରବାସୀ ହେଉ, ହଁ, ତାହାଙ୍କ ନିକଟରେ ସନ୍ତୋଷ ପାତ୍ର ହେବା ଆମ୍ଭମାନଙ୍କର ଏକାନ୍ତ ବାସନା। ନିବାସୀ ହେଉ ବା ପ୍ରବାସୀ ହେଉ, ଈଶ୍ୱରଙ୍କ ନିକଟରେ କ'ଣ ହେବା? କହୁଥିବେ ଟିକେ, କ'ଣ ହେବା? ସନ୍ତୋଷ ପାତ୍ର ହେବା ଆମ୍ଭମାନଙ୍କ ଏକାନ୍ତ ବାସନା। ଇଂରାଜୀରେ ଆମେମାନେ ପୃଥିବୀରେ ରହୁ କିମ୍ବା ପୃଥିବୀ ଛାଡ଼ି ନିଜ ଗୃହ ସ୍ୱର୍ଗକୁ ଯାଉ,
ଆମ୍ଭମାନଙ୍କର ଗୋଟିଏ ମାତ୍ର ଲକ୍ଷ୍ୟ, ଆଉ ସେ ଲକ୍ଷ୍ୟ କଣ ଅଟେ? ପରମେଶ୍ୱରଙ୍କୁ ସନ୍ତୁଷ୍ଟ କରି ଜୀବନ ବିତାଇବା। ହାଲେଲୁୟା, ପ୍ରେଜ୍ ଦ ଲର୍ଡ। ତେବେ ଯୌବନ ସମୟରେ ଅନେକ ଲକ୍ଷ୍ୟ ଆମ୍ଭେମାନେ ରଖିଥାଉ। କିଏ କଣ କଣ ଲକ୍ଷ୍ୟ ରଖନ୍ତି କହିବେ ଏଠି 2-4ଟା କୁହନ୍ତୁ। ଜୀବନର ଲକ୍ଷ୍ୟ କିଏ କଣ କଣ ରଖିଛନ୍ତି ଶୀଘ୍ର କହୁଥିବେ। ଆଜ୍ଞା ଜୋରସେ। ଜବ୍ କରିବା, ଭେରି ଗୁଡ୍। ହଁ, ଖାଇ ପିଇ ଶୋଇବା, ତ କୁହ ନା। ଭଲ ଗାଡ଼ି ଗୁଡ଼ି କିଣିବା, ଭେରି ଗୁଡ୍। ହଁ, ଆଉ କାହାର ଲକ୍ଷ୍ୟ? ଭଲ ମୋବାଇଲ, ହଁ, ବଡ଼ ଘର। ଭଉଣୀ ମାନେ କିଛି ନାହିଁ, ଥାଳି ଭାତ। ତ କହୁଥିବେ, ପଚାରିଲା ବେଳକୁ କହିବେ, ନହେଲେ ବାକି ସମୟରେ ସିଲେଇ ହେଇ ବସିଥିବେ। ପ୍ରେଜ୍ ଦ ଲର୍ଡ। ପାଉଲ ଆମ୍ଭମାନଙ୍କୁ ଏଇ ପରାମର୍ଶ ଶିକ୍ଷା ଦଉଛନ୍ତି, ଖ୍ରୀଷ୍ଟିଆନ ଜୀବନରେ ଗୋଟିଏ ଲକ୍ଷ୍ୟ ରହିବା ଜରୁରୀ, ଆଉ ସେଇ ଲକ୍ଷ୍ୟ ବାଇବଲ ଆଧାରିତ ହେବା ଦରକାର। ଆମେନ୍। ଆଉ ସେ ଲକ୍ଷ୍ୟଟି କଣ ବୋଲି କହୁଛନ୍ତି? ସେ ଭଲ ଗୋଟିଏ ଇନକମ୍ ମୋର ହେଉ। ହଁ କି ଆଜ୍ଞା? ଆଚ୍ଛା, କହିବିନି ବୋଲି ମୌନ ବ୍ରତ କଲେ ନା କଣ ମୁଁ କିଛି ବୁଝିପାରୁନାହିଁ। ପଚାରୁଥିଲେ ଟିକେ ପଇସା କୁହନ୍ତୁ, ହାତ ଟିକେ ଧରନ୍ତୁ, ଧରନ୍ତୁ, ହାତ ଟିକେ ଧରନ୍ତୁ। ଏ ପ୍ରଭୁ, ଆଜ୍ଞା ଓଡ଼ିଆ ବୁଝିପାରୁଛନ୍ତି ପୁରା? ହାତ ହାତ ଆଣ୍ଟେ ଦିସ୍ ଇଜ୍ ହାତ। ତାକୁ ଟିକେ ଧରନ୍ତୁ, ଆଉ ଟିକେ ହଲାନ୍ତୁ, ଆଉ କୁହନ୍ତୁ ଆଜ୍ଞା। ଷ୍ଟିଫେନ୍ ଭାଇ କିଛି ପଚାରିଲା ବେଳକୁ ଆପଣ ବି ଟିକେ ଟିକେ ଓପେନ୍ ଓପେନ୍ କରନ୍ତୁ। ବୁଝିଲ? ଉତ୍ତର କଣ? ହଁ, ମିଳିଲା ତ? ହାଲେଲୁୟା। ପାଉଲ ଆମ୍ଭମାନଙ୍କ ଜୀବନ ସମ୍ବନ୍ଧରେ କହୁଛନ୍ତି, ଜୀବନରେ ଲକ୍ଷ୍ୟ ରହିବା ବହୁତ ଆବଶ୍ୟକ, ଆଉ ସେଇ ଲକ୍ଷ୍ୟ ଆମ୍ଭମାନଙ୍କର ବାଇବଲ ଆଧାରିତ ହେବା ଜରୁରୀ। ତେବେ ଆମ୍ଭମାନଙ୍କ ଜୀବନର ଲକ୍ଷ୍ୟ ଆଉ ବାଇବଲ ଯେଉଁ ସମ୍ବନ୍ଧୀୟ ଲକ୍ଷ୍ୟ କଥା କହୁଅଛି ତାହା କେତେ ମ୍ୟାଚ୍ କରୁଛି ଟିକେ ଚିନ୍ତା କରିବା ଦରକାର। ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ ବିଷୟ। କିନ୍ତୁ ନେକ୍ସଟ ଟାଇମ୍ ପ୍ଲିଜ୍ ଯାହାକୁ ବି ଡାକନ୍ତୁ ଭଲ ସାଉଣ୍ଡକୁ ଡାକନ୍ତୁ। ବହୁତ ବିଷୟ ମିସ୍ ହେଇଯାଇପାରେ ସାଉଣ୍ଡ ସକାଶୁ। କେତେ ବଳ ଦେବି ମୁଁ ବି ଜାଣିପାରୁନାହିଁ। ଏଇମ୍ ଯଦି ନାହିଁ, ଜୀବନର କିଛି ଭ୍ୟାଲ୍ୟୁ ନାହିଁ। ଦେଖନ୍ତୁ, ଆପଣ ଧରା ପୃଷ୍ଠରେ ରହୁ ରହୁ ଆପଣ କିଛି ମଧ୍ୟ ଏମ୍ କରନ୍ତୁ, ଚଳିବ ଚଳିବ, କିନ୍ତୁ ଏ ଜଗତର ରହଣି ସମୟର ଲକ୍ଷ୍ୟ ସହିତ ସେଇ ଲକ୍ଷ୍ୟ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ, ଏହା ନ ଭୁଲି ଯାଅ। ଆଉ ପ୍ରଶ୍ନ ଉଠୁଛି, ସେହି ଲକ୍ଷ୍ୟଟେ ମୋ ଜୀବନରେ ଅଛି ନା ନାହିଁ? ହାଲେଲୁୟା। ଟିକେ ନିଜକୁ ପଚାରିବେ, ବାଇବଲ ମୋତେ ଯାହା ଶିକ୍ଷା ଦେଉଛି ଲକ୍ଷ୍ୟ ସମ୍ବନ୍ଧୀୟ କଥା, ଏବଂ ମୁଁ ଯାହା ଲକ୍ଷ୍ୟ ରଖିଛି ତାହା ତାଳମେଳ ଖାଉଛି ତ, ତାହା ମ୍ୟାଚ୍ କରୁଛି ତ? ଟିକେ ପଚାରିବେ। ପ୍ରଭୁଙ୍କ ଲୋକମାନେ ଭଲ ପାଠ ପଢ଼ିବା ଦରକାର, ଭଲ ଜବ୍ କରିବା ଦରକାର, ଭଲ ବ୍ୟବସାୟ କରିବା ଦରକାର, ଭଲ ଘର ବି ଯଦି ପ୍ରଭୁ ଦେଉଛନ୍ତି, ପ୍ରେଜ୍ ଦ ଲର୍ଡ, ଭଲ କଥା। କିନ୍ତୁ ସେ ସମସ୍ତ ଜାଗତିକ ବିଷୟ ଆମର ଆତ୍ମିକ ଜୀବନର ଲକ୍ଷ୍ୟକୁ ବ୍ୟାଘାତ ନ ପହଞ୍ଚାଇବା ଉଚିତ। ପ୍ରେଜ୍ ଦ ଲର୍ଡ। ଲକ୍ଷ୍ୟ ପ୍ରଥମେ ଆମର ଫିକ୍ସ ହେବା ଦରକାର। ପାଉଲ କହିଲେ, ଏଇ ଜଗତରେ ମୁଁ ପ୍ରବାସୀ ଅଟେ।
प्रवासी आंटे येंटी प्रवासी माने कौन आज्ञा कुणिया अतिथि जोटा मोर निवास स्थल नुहे 2 दिन पाई मु जेउठाको जाइयोछि ताहाको मु प्रवास स्थल बोली कहिबी एबे ए 2 दिनिया जीवन रे बंचिबा बेले मध्य मोर गोटिए मात्र लक्ष्य बुझिबे दया करी बुझिबे कौन मोर लक्ष्य कहतु कौन पढ़िलु आमे परमेश्वर को संतुष्ट करवा या जदि डीपली स्टडी करिवे आम जीवन पाउलंकर जीवन जदि कंपेयर करिवे आमे केउठी अछु के जाने 2 दिन रे बंचिबा बेले मध्य मोर गोटिए लक्ष्य नहीं बंचिबी मु जहा करिबी मेक श्योर कि मोर कार्य मोर कलाप मोर आचरण मोर व्यवहार द्वारा परमेश्वर संतुष्ट होउथिबार अछि जदि परमेश्वर मोर कार्य आचरण व्यवहार द्वारा संतुष्ट हेउ नाहंती तेबे मु ताहा करि पारिबी नाही आ केवल जगत रे नहीं जगत छाड़ी जेतेबेले मो मोर निज निवास स्थल को चली जीवी अर्थात स्वर्ग को सेठारे मध्य मोर गोटिए लक्ष्य कौन सुनार घर मिल जिवो सुनार बखरा मिल जिवो सुनार मुकुट मिल जिवो ना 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 से सब मिलू कि न मिलू से सब थाओ कि न थाओ मु सेठारे मध्य ईश्वर को संतुष्ट करी दिन राति काटिबी हालेलुया तेबे प्रश्न उठुची परमेश्वर को किपरि मु संतुष्ट करि पारिबी पढ़िबा रोमियो 8:8 ଯେଉଁମାନେ ଶରୀରର ବଶରେ ଅଛନ୍ତି ସେମାନେ ଈଶ୍ୱରଙ୍କର ସନ୍ତୋଷ ପାତ୍ର ହୋଇପାରନ୍ତି ନାହିଁ ଯେଉଁମାନେ ଶରୀରର ବଶରେ ଅଛନ୍ତି ମାନେ କ'ଣ ए शरीर जहा कुहे जदि सेमाने ताहा ही मानुचंती ताहा ही करूचंती दे कैन नॉट प्लीज गॉड सेमाने परमेश्वर को केबे संतुष्ट करि पारिबे नाही एले पचारिबा निजको मु मोर चक्षु मते जहा देखे बोली कहूची मु ताहा देखुची ना बाइबल मते जहा अलाउ करूची देखिबा पाई मु ताहा ही देखुची टिके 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 देखी दे टिके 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 देखी दे बोले के कोहे चक्षु आमे टिके नहीं घंटाटे मात्र घंटाटे ही मु देखिबी आ घंटाटे देखुचु के आमे नहीं केतोटा ब्लॉक रो सौभाग्य एटा आज्ञा 2टा वाओ ताली होडी प्रभु को गौरव पाए बहुत आनंदर कथा थरे गोटे पालक बाबू निजर विश्वासी युवा बाबू को लेकिन जाऊले विजिटिंग रे पालक बाबू अच्छा विश्वासी पटे अच्छी एमती जाऊँगी गला को सामना आड़ू सुंदरी रूपवती एक किए हवा आसुची से आड़ू ए युवा पुओ से झील को देखी आगे जाऊँगी गला को पालक बाबू देखले कौन करूँ पालक बाबू महामहिमंकर कि अद्भुत रचना एते सुंदर रूपवती कन्याटी को आम परमेश्वर तैयारी अच्छा आम एमती ना हो बोले मु भावुची आई एम वेरी डिस्टर्ब्ड किसी सपोर्ट करू ना
ହଉ ଦମ ଆସୁନାହିଁ କିଛି ଆୱାଜର କ'ଣ କହିବ। ଖଜୁରୀ ପଡ଼ାରେ ଯାଇଥିଲି, ଏଡ଼ିକି ହଲ୍ ଆଜ୍ଞା, ଏଡ଼ିକି ହଲ୍, ସ୍ୱର୍ଗରେ ଥିଲା ପରି ଲାଗୁଥିଲା। ବାଲିଗୁଡ଼ାରେ ଯାଇଥିଲି, ୟାର 4 ଗୁଣ ବଡ଼, ଏଇ ହଲ୍ର ଟୋଟାଲ ହଲ୍ର 4 ଗୁଣ ବଡ଼, ଆୱାଜ 8 ଗୁଣ ବଡ଼। ଯେଉଁଥିପାଇଁ ପିଲାମାନେ ଆସିଛନ୍ତି ଆମେ ତାହା ଧ୍ୟାନ ଦେବା ଦରକାର। ଖାଇବା ପାଇଁ ହଜାର ହଜାର ଟଙ୍କା ଖର୍ଚ୍ଚ କରିଦେବୁ, ଯାହା ଦରକାର ସେଥିପାଇଁ। ବହୁତ ପେନ୍ ହେଉଛି ମୋତେ, ବହୁତ କଷ୍ଟ ଲାଗୁଛି। ଏଠି ସମସ୍ତେ ବାକ୍ୟ ପାଇଁ ଆସୁଛନ୍ତି, ମୁଁ ତାହା କହୁନାହିଁ, କିନ୍ତୁ ଅଳ୍ପ ଜଣ ତ ନିହାତି ଆସିଛନ୍ତି, ସେମାନେ ବହୁତ ତୃଷାରେ ଆସିଛନ୍ତି ଶୁଣିବୁ ବୋଲି। କିଛି ଶୁଭା ଯାଉନାହିଁ ତ କ'ଣ କେମିତି କହିବି, ମୋତେ ବହୁତ କଷ୍ଟ ଲାଗୁଛି। ମୁଁ ଦୁଃଖିତ, ଆପଣମାନଙ୍କୁ ହୁଏତ ଏହା ବୁଝା ପଡ଼ୁନଥିବ କାହିଁକି ଏମିତି ହେଉଛି ବୋଲି। ଯେଉଁମାନେ ସେବାରେ ଅଛନ୍ତି, ଯଦି ଆପଣମାନେ ଥିବେ ତ ନିଶ୍ଚୟ ବୁଝିପାରୁଥିବେ। ଫମ୍ପା ଫମ୍ପା ୱାର୍ଡ ବୁଝିପାରୁଛନ୍ତି, ଫମ୍ପା ଲାଗୁଛି ଆୱାଜ, ଫ୍ଲୋ ଆସୁନାହିଁ, କେମିତି ହେବ ପ୍ରଭୁ କା ଦୟା କରନ୍ତୁ। ତଥାପି ମୁଁ ସାରିଦେବି 1:30ରେ। ହାଲେଲୁୟା। ଏନିୱେ, ଲକ୍ଷ୍ୟ ସ୍ଥିର କରନ୍ତୁ, ମୁଁ ଯାହା କରିବି ମୋ ଜୀବନରେ ପରମେଶ୍ୱର ସନ୍ତୁଷ୍ଟ ହେବା ଦରକାର, ନହେଲେ ମୁଁ ତାହା କରିବି ନାହିଁ। ତେବେ ମୋତେ କୁହନ୍ତୁ, ମୋବାଇଲ ଆମେ ଧରିକି ବସୁଛୁ ଘରେ, ଏକାନ୍ତର ସମୟ କ୍ଷେପଣ କରୁଛୁ, ଯାହା ଯାହା ଆମେ ଦେଖୁଛୁ, ଆମେ କହିପାରିବା କି ପରମେଶ୍ୱର ସେଇ ସବୁ ବିଷୟ ମୁଁ ଯାହା ଦେଖୁଛି ସେଥିରେ ସନ୍ତୁଷ୍ଟ ଅଟନ୍ତି ବୋଲି? ମୋତେ କୁହନ୍ତୁ, ମନେ କରନ୍ତୁ ଆଜ୍ଞାଙ୍କ ସହିତ ଟିକେ ସାର୍ ଆସିବେ। ସାର୍ଙ୍କ ନାଁ କ'ଣ? ସାର୍ ଆପଣଙ୍କ ନାଁ ବୋଧେ? ଓ ମାଇ ଗଡ୍, ୟୁ ଆର୍ ଗାନ୍ଧୀ ରାଇଟ୍? ୱାଓ, ହାଲେଲୁୟା। ତାଳିରେ ଗାଉ ସାର୍ଙ୍କ ପାଇଁ। ମନେ କରନ୍ତୁ ଗାନ୍ଧୀ ଆଜ୍ଞାଙ୍କ ସହିତ ମୋର ବହୁତ ଅପଡ଼ ହେଇଗଲା, ବହୁତ ମନମାଳିନ ହେଇଗଲା। ମୁଁ ତାଙ୍କୁ ମାନେ ତାଙ୍କର କିଛି ଭୁଲ ନାହିଁ, ଓକେ, ଯେହେତୁ ସେ ଗାନ୍ଧୀ ଲୋକ ତ, ସେ ନିଷ୍ପାପୀ ନିର୍ଦ୍ଦୋଷ, ବହୁତ ଉତ୍ତମ, ଆଉ ଅବଭିୟସଲି ସେ ଭଲ ଅଛନ୍ତି। ମୁଁ ତାଙ୍କୁ ବହୁତ ଦୁଃଖ ଦେଇଦେଲି, ବହୁତ କଥା କହିଦେଲି, ବହୁତ ଗାଳି କରିଦେଲି, ବହୁତ ହର୍ଟ କଲି। ତାଙ୍କ ହୃଦୟରେ ମୋ ପାଇଁ ବହୁତ କଷ୍ଟ ମୁଁ ତାଙ୍କୁ ପହଞ୍ଚାଇଛି, ବହୁତ ବହୁତ କଷ୍ଟ ପହଞ୍ଚାଇଛି। ଆଉ ସବୁଦିନ ଯେବେ ତାଙ୍କୁ ଦେଖିଲି, ତାଙ୍କ ବିରୁଦ୍ଧରେ କାହାକୁ କହିଦେଲି, ନ ତାଙ୍କୁ ଗାଳି କରିଦେଲି, ନହେଲେ ମାରିଦେଲି, ନହେଲେ ବଦନାମ କଲି। ତାଙ୍କୁ ଯାହା ପସନ୍ଦ ନାହିଁ ମୁଁ ତାହା ହିଁ ତାଙ୍କ ବିରୁଦ୍ଧରେ କରୁଛି। ଦିନ ଆସିଲା, ମୁଁ ତାଙ୍କ ଘରକୁ ଯିବି, ଆଉ କହିବି ଆଜ୍ଞା ନମସ୍କାର। ସେ କହିବେ ନମସ୍କାର ବାବୁ। ମୁଁ କହିବି ସାର୍ ଦୟାକରି ମୋତେ ଆପଣଙ୍କ ଘରେ ରହିବା ପାଇଁ ସ୍ଥାନ ଦିଅ। ଦେଇ ହେବ ଆଜ୍ଞା? ଉତ୍ତର ଟିକେ। ମୁଁ ସେ ଭାବିଥିବେ ଚାଲ ଠିକ ଅଛି, ଗୋଟେ ଦିନ ତ ହୁଏତ ମାଗୁଥିବେ, ଦେଇ ଦବା। ହଉ ବାବୁ ଠିକ ଅଛି, ଗୋଟେ ଦିନ ପରା ବୋଲି କହିବେ। ମୁଁ କହିବି ନାଇଁ ସାର୍, ଗୋଟେ ଦିନ ନାହିଁ, ମୋର ପ୍ରାଣ ଥିବା ଯାଏ ମୁଁ ତୁମ ଘରେ ରହିବା ପାଇଁ ଚାହୁଁଛି। ଦେଇ ହେବ ଆଜ୍ଞା? ହେବ? ବସି ଯାଆନ୍ତୁ ଟିକେ। ଧନ୍ୟବାଦ ସାର୍। ଗାନ୍ଧୀ ସାର୍, ଥ୍ୟାଙ୍କ ୟୁ, ପ୍ରେଜ୍ ଦ ଲର୍ଡ। ମୁଁ କାହିଁକି ଏହା କହିଲି? ଆମେ ଭାବୁଛୁ ପ୍ରଭୁଙ୍କୁ ସନ୍ତୁଷ୍ଟ ନ କରି ସ୍ୱର୍ଗ ରାଜ୍ୟ ପଳେଇ ରହିଯିବୁ, ସେଠି ଯୁଗ ଯୁଗ ପୁଣି ରହିଯିବୁ। This is how foolish we people are. କ'ଣ ଭାବୁଛନ୍ତି ସ୍ୱର୍ଗ ରାଜ୍ୟକୁ? ମାନେ କ'ଣ ଚାଲିଛି ମାଇଣ୍ଡରେ? ଏଠି ଯେମିତି ମଧ୍ୟ ବଞ୍ଚିବୁ, ଯାହା ଇଚ୍ଛା ତାହା ଦେଖିବୁ, ଯାହା ଇଚ୍ଛା ତାହା ଛୁଇଁବୁ, ପୁଣି ମଲା ପରେ ସ୍ୱର୍ଗ ପହଞ୍ଚିଯିବୁ। କ'ଣ ଚାଲିଛି ମାଇଣ୍ଡରେ? ବ୍ରାହ୍ମଣୀ ଗାଁରେ ମୋତେ ରିସେଣ୍ଟଲି ବହୁତ ବଡ଼ ସଭା ହେଇଥିଲା, ୟୁଥ୍ ସ୍ପେଶାଲ ସଭା, ଓଡ଼ିଆରେ ପ୍ୟାକ୍ ହେଇଥିଲେ। 1:15ରେ ଦେଲେ, 2:15, 3:15, 3:45ରେ ଛଡ଼ିଲା। ହେଲେ ଆଜି ଆପଣମାନେ କେତେବେଳେ ସାରିବେ ଜଲ୍ଦି କୁହନ୍ତୁ, ସେ ଅନୁସାରେ ମୁଁ କ୍ଷିପ୍ର ଗତିରେ ଯିବି କି ଧୀର ଗତିରେ ଯିବି କି କଚ୍ଛପ ପରେ ଯିବି? ଜଲ୍ଦି ଅଡ଼ିଏନ୍ସ କୁହନ୍ତୁ।
ହେ ପ୍ରଭୁ ଆଉ କୁହନ୍ତୁ ନାହିଁ ଧନ୍ୟବାଦ ଏଠି କହୁଛି ଲକ୍ଷ୍ୟକୁ ଫାଇନାଲ କରନ୍ତୁ ଚକ୍ଷୁ କେବେ ଭଲ ବିଷୟ ଚାହିଁବ ନାହିଁ ମନେ ରଖନ୍ତୁ ଏଇଟା ଆମ ଚକ୍ଷୁ ଭଲ ବିଷୟ ଦେଖିବାକୁ ଚାହିଁବ ନାହିଁ ଧ୍ୟାନ ଦେବେ ଏକ୍ସାମ୍ପଲ ସଲିଡ ଏକ୍ସାମ୍ପଲ ବାଇବଲ ଧରିଲେ ଜଲ୍ଦି ବିରକ୍ତ ଲାଗୁଛି ନା ନାହିଁ ସତ କଥା କୁହ ଆରେ କୁହ ହେ ଦେଖ ମତେ ଚିହ୍ନି ନାଅ ଯଦି ମୋର ଭିଡ଼ିଓ ଗୋଟେ ଚାରିଟା ଦେଖ ତାପରେ ମୋର ମିଟିଂକୁ ଆସ ନହେଲେ ଆଜ୍ଞା ମାନେ ଅଛନ୍ତି କନ୍ଧମାଳ ମୁଁ ବହୁତ ଥର ଯାଇଛି ପଚାର ମୁଁ ପଚାରୁଛି ମାନେ ଟିକେ ଦୟା କରେଇଲେ କୁହ ଜୁହାର କରୁଛି ଖୋ ବୁଝା ପଡୁଛି କ'ଣ କହିଲି କ'ଣ କହୁଥିଲି ମୁଁ ୟେସ୍ ଥ୍ୟାଙ୍କ ୟୁ ଆମ ଚକ୍ଷୁ ଭଲ ବିଷୟ କେବେ ଚାହେଁ ନାହିଁ ୟାକୁ ବୁଝନ୍ତୁ ଏକ୍ସାମ୍ପଲ ବାଇବଲ ଧରିଲେ ଗୋଟେ 4 ଘଣ୍ଟା ୱାଓ ହାଲେଲୁୟା ମଜା ଆସୁଛି କହୁଛୁ କି ଆମେ କେବେ ଇମ୍ପସିବଲ ଅଧଘଣ୍ଟା 15 ମିନିଟ 2-3ଟା ଚାପ୍ଟର ସରୁଛି କି ନାଇଁ ଆଖି ବନ୍ଦ ହେଇଯାଉଛି କି ନାଇଁ ନହେଲେ ବାଇବଲ ବନ୍ଦ ହେଇଯାଉଛି ଆଖି ହେଲେ ବନ୍ଦ ନହେଲେ ବାଇବଲ ହେଲେ ବନ୍ଦ ମତେ କୁହନ୍ତୁ ବାଇବଲ ଠାରୁ ଆଉ ଭଲ କିଛି ଜିନିଷ ଅଛି କି ଆମ ଚକ୍ଷୁ ଦେଖିବା ପାଇଁ ଅଛି ଗୋରା ଚମଡ଼ାକୁ ଦେଖିଲା ବେଳକୁ ଏମିତି ହଉଛୁ କି ନାହିଁ କାହିଁକି ୟାକୁ ୟୁଥ ଟାଇମରେ ଯଦି ବୁଝିଯିବେ ଓ ହୋ ଧନ୍ୟ ହେଇଯିବ ଜୀବନ ଧନ୍ୟ ଆଜି ମୁଁ କମ୍ ବିଷୟ ମାଗିଥିଲି କି ପ୍ରଭୁଙ୍କୁ କହିବା ପାଇଁ କ'ଣ କରିବା ପରିବେଶ ସପୋର୍ଟ କରୁନାହିଁ ଏ ଆଖି ଏ କାନ ଏ ନାକ ଏ ଗୋଟେ ଗୋଟେ ବିଷୟ ଅଧଘଣ୍ଟା ଲାଗି କହିଯାଇଥାନ୍ତୁ ହାଲେଲୁୟା ଟୋଟାଲ ମେସେଜ 2ଟାରେ ସାରିବେ ଫାଇନାଲି ହଁ ତାପରେ ଖାଆନ୍ତୁ ସେତିକି ଭିତରେ ଯଦି କିଛି ଦୟା ମାୟା କରିଥିବେ ତ ପ୍ରେଜ୍ ଲର୍ଡ ନହେଲେ ହାଲେଲୁୟା ଆଖି କେବେ ଚାହିଁବ ନାହିଁ ଭଲ ବିଷୟ ଦେଖିବା ପାଇଁ ଆଉ ଆମେ ମନେ ରଖନ୍ତୁ ଆମେ ଶରୀର ନୁହଁ ଆମେ ଆତ୍ମା ଅଟୁ ଏହା ଯଦି ଏକ ବ୍ୟକ୍ତି ୟୁଥ ଟାଇମରେ ବୁଝିଯିବ ସେ କେବେ ମଧ୍ୟ এই ଶରୀରର ଇଚ୍ଛା ପୁରା କରି ବଞ୍ଚିବ ନାହିଁ ପାଉଲ କହିଲେ ମୁଁ ଆପଣ ଶରୀରକୁ କ'ଣ ମୁଥ ମାରି ବଶରେ ରଖୁଛି I strike a blow to my body to make it my slave ଇଂରାଜୀରେ ଲେଖା ଅଛି strike a blow ବୋଲେ ଦେଖିଛନ୍ତି ପରା WW ଭାବଲୁ ଦେଖିଛନ୍ତି ଯା ଭଲ କରିଛନ୍ତି ଆଉ ପାଉଲ ବୁଝିଥିଲେ এই ଶରୀର ଯାହା ଚାହିଁବ ମୁଁ ଯଦି ତାହା କରିବି ମୁଁ ହଜାର ହଜାର ଲୋକକୁ ପ୍ରଚାର କରିଦେଇ ପାରିବି କିନ୍ତୁ ମୁଁ ନିଜେ ଫେଲିୟର ହେଇକି ଥିବି ଏଣୁ ମନେ ରଖନ୍ତୁ ଆକ୍ଟିଭିଟି ନିହାତି ଦରକାର ସ୍ପିରିଚୁଆଲ ଆକ୍ଟିଭିଟି ନିହାତି ଦରକାର କିନ୍ତୁ ବହୁତ ବହୁତ ଆବଶ୍ୟକ ହେଉଛି ଆମ ଚକ୍ଷୁ ପବିତ୍ର ହୋଇ ରହୁ ଏହା ବହୁତ ଇମ୍ପୋର୍ଟାଣ୍ଟ ଅଟେ ଆକ୍ଟିଭିଟି ଇଜ ଇମ୍ପୋର୍ଟାଣ୍ଟ ବାକି ସ୍ପିରିଚୁଆଲ ହୋଲିନେସ୍ ସ୍ପିରିଚୁଆଲ ବଡି ଇଜ ମୋଷ୍ଟ ଇମ୍ପୋର୍ଟାଣ୍ଟ ଆମେ କ'ଣ এই ଶରୀରକୁ ଯାହା ଭଲ ଲାଗେ ମନେ କରନ୍ତୁ ଏବେ ମୁଁ ଗୀତ ଗାଇବି ମନେ କର କୋରାପୁଟିଆ ଗୋଟେ ଦେଶିଆ ଗୀତ ମାନେ ଯିଏ ଯାର ଠିଆ ବା ଯିଏ ଯାର ନାଚିବା ପାଇଁ ମଜା ଆସିବ ସତ କଥା ଗୋଟେ କହିବି ମୁଁ ଆସିଲା ବେଳକୁ ଅବଜର୍ଭ କରିପାରିଲି ନାହିଁ ବସିଲା ପରେ ଦେଖିଲି ଯେ ବେଞ୍ଚେସ୍ ଗୁଡ଼ାକ ଅଛି ଚେୟାର ଗୁଡ଼ାକ ଅଛି ମୁଁ ଯଦି ଜାଣିଥାନ୍ତି ସତରେ ମୁଁ ଆସିନଥାନ୍ତି ସରି ବ୍ୟାନର ନାହିଁ କି ବ୍ୟାନର ନାଁ କ'ଣ ଆମର ପୋଷ୍ଟର ନାଁ କେହି କୁହନ୍ତୁ ମିଟିଂର ନାଁ କ'ଣ చెప్పండి କୁହ ହେ ଜଲ୍ଦି କ'ଣ ଏମିତି ବସୁଛ କିଛି ବୁଝିପାରୁନି ମୁଁ ନାଇଁ ସେଟା ଗ୍ରୁପର ନାଁ ଆମ ମିଟିଂର ନାଁ କ'ଣ ୟୁଥ୍ ମିଟିଂ ନାଇଁ ୟୁଥ୍
यूथ रिवाइवल मीटिंग मते किए जणे को बरा देखबा बेंच रे बसी मु रिवाइव हे जाईची बोले पृथ्वी रे डाको जण को लाजो शर्म अछि हमको अछि आ मते डाकिच मानवा को पड़ो डाकुनो मते केबे एमती मीटिंग मान को सॉरी आमे जीवु बोले काम हेबार अछि नले जीवु नाही आज्ञा एतिकी कॉमन सेंस नाही कि हमको बेंच रे बसिबो यूथ है कि आश्चर्य लागिला मते अरे केबे आसीबो रिवाइवल आंठो न पाती रिवाइवल केबे आसीबो कि भात न खाई पेट केबे पूरीबो कि हेबो एक व्यक्ति बाइबल पढ़िबो नाही से स्पिरिचुअल हे जिवो संभव एक व्यक्ति 1 2 जानि नथिबो से गणित पास हे पारिबो एक व्यक्ति एबीसीडी जानि नथिबो इंग्रजी कहि पारिबो आंठो नाही तो रिवाइवल नाही आमे रिवाइवल मीटिंग करिचु बेंच अरेंज करिचु आ यूथ मीटिंग सेम ऑन अस आमे राती सारा आंठैबु प्रभु टिके वाक्य दियो प्रभु आ तुम एटी अरे आराम रे बसिथिबो चेयर रे बेंच रे बसिथिबो अपनी रिवाइवल मीटिंग बहुत कष्ट लगे केबे आसीबो रिवाइवल बेंच रे बसला आसीबो रिवाइवल भाई माने वर्शिप करूथिले किछि भौणी माने आ किछि भाई माने बिंदास आखि फाड़ी फाड़ी देखुथिले देखो रिवाइवल एटा कहि दिला हमें खराब नै कि हां खराब हे गेले हे जाओ किछु कथा नै आमे आपण मानकर शरीर को प्रेम करू नाउ आपण मानकर आत्मा को प्रेम करूथिबारो सीधा सीधा कहूचो आज जदि बुझी जिबे आपण माने जानि जिबे जीवन रो महत्व कोन ईश्वर को हृदय रो वेदना कोन आज्ञा गाली के लोग सरदा के हमको खुशी लगबो ना पेट पुरबो ना पैसा दरकार नै हमको हम हाडा मासु पैसा देबे तो एतिके सीधा मिलबो नै सुनबा पय We are not after your money, your respect ना आपण बदली जांथो आपण चेंज आई जांथो काली राती रे मु राती सारा जर्नी करी बरमपुर पहुंचले जयपुर रो सुनंतु पहुंचला पर छुआ नुआ करे आसिला मासे बढ़िया मासे सारा मु बिल्कुल फ्री नतले एणे तेणे जाउथली तो से माने मां घर छाडी देतिली मु तांको काली तांको आनिले 5 मासर छुआ काली छाड़िली दिन सारा तांको सहित बसथिली किछि टाइम हैला नै पढ़ा पढ़ी करबा पय जेतु बिफोर मीटिंग कंटिन्यू हालेलुया संध्या रे बाहरी भी नहीं तो सकाळ बाहरले लेट हे जिवो लेट हेबो कि नहीं बाहर थांदे जे सकाळ बरमपुर गाड़ी 10टा आगु पहुंची थांदा कि फुलवाणी 10टा पहुंचतिला बोध राइट 10टा 10:30 कोन लेट ही था भाविले नहीं हालेलुया लास्ट लाइन सुबा जाउची चलिबो सुबा जाउची प्रेज द लॉर्ड ए प्रभु हाउ किछि कथा नै डिस्टर्ब होंतो नै आत्मा को रोबो को नहीं जानतो ता हम कहूची इवनिंग रे बाहरलो पहुंचलो पाखा पाखी 9:30 कि 10 कोन राइट 9:30 10 पहुंचला परे 11टा पाखा पाखी बदे खाइलो के कोन सर तापरे जेतु जमा समय नहीं बिलीव करंतु न करंतु प्रभु जानंती पढ़िबो नहीं तो सह सह यूथ आसबे आपण गरब सुनिबा पय होटल वाला पकुड़ी बनेबा वाला चारि जन टाउन रे थान सुनंतु ध्यान चारिटा पकुड़ी दुकान थाउची सबु पकुड़ी दुकान रे भिड़ होंती की आगे वाई काहे के नहीं सबु जगह टेस्ट नो थाए एको पकुड़ी वाला एको जलखिया वाला सकाळ 3टा रे उठी से प्रस्तुत करे आ बिल्कुल भागो मापो मापी मापी तारो पागो को बनाए अब हमें 10 हां नहीं
ସେତେବେଳେ ଶୈଳଜା କହିବା ପାଇଁ ମୁଁ ଆସି ନାହିଁ ବୁଝନ୍ତୁ ଏ ସବୁ ପରିଶ୍ରମ ନଥିଲେ ଆମେ ଏଠାକୁ ଆସିଛୁ ରିଭାଇଭାଲ ପାଇବା ପାଇଁ ଆଉ ଆସି ବିନ୍ଦାସ ହେଇକି worship ରେ ଭାଗ ନାହିଁ ପ୍ରାର୍ଥନାରେ ଭାଗ ନାହିଁ ହେବ କି କଥା କଣ ଆମର ପ୍ରାୟୋରିଟି ସେଟରାଇଟ୍ ହେଇ ନାହିଁ କେଉଁ ବିଷୟକୁ କେତେ ଗୁରୁତ୍ୱ ଦେବା କଥା ଶୁଭା ଯାଉଛି ଲାଷ୍ଟ ଲାଇନ୍ ଥ୍ୟାଙ୍କ ୟୁ କେଉଁ ବିଷୟକୁ କେତେ ଗୁରୁତ୍ୱ ଦେବା ନାଇଁ ଏଟା ଚର୍ଚ୍ଚର ବେଞ୍ଚ ହେଇଥାଇପାରେ ପ୍ରେଜ୍ ଦ ଲର୍ଡ ଭଲ କଥା ସେଠି ବଡ଼ ମାନେ ମଧ୍ୟ ଆସୁଛନ୍ତି କିନ୍ତୁ ଆମେ ୟୁଥ ମାନେ ଆମକୁ କେମିତି ଠିକ ବି ଲାଗୁଛି ଏ ଭଉଣୀ ଥାନ୍ତି ଉପରେ ବସିଥାନ୍ତେ ନା ନାହିଁ ଏଠି ଜାଗା ଅଛି ନା ନାହିଁ ପ୍ରଭୁଙ୍କ ଲୋକମାନେ ଯେମିତି ସେମିତି ହେଇ ଦୁନିଆରେ ବଞ୍ଚି ପାରିବା କେହି ଆମକୁ କିଛି କହିବେ ନାହିଁ କିନ୍ତୁ ଯେମିତି ହଉଛି ପ୍ରମାଦ ଆପଣ କେମିତି ଅନୁତାପ କରିବେ ବେଞ୍ଚରେ ବସି କୁହନ୍ତୁ ହେବ କି ଖଟରେ ବସି କାନ୍ଦି ହେବ କି ପାପର ଦୁଃଖ ପାଇଁ ଦୁଃଖ ଆସିବ ଆଶ୍ଚର୍ଯ୍ୟ ଲାଗ ପ୍ରାୟୋରିଟି ସ୍ଥାନରେ କିପରି ରହିବା ଦରକାର କେଉଁ ସମୟକୁ କିପରି ବିନିଯୋଗ କରିବା ଦରକାର କଣ କରିବା ଦରକାର କଣ କରୁଛି ମୁଁ who am I what must I do ମୁଁ କିଏ ଅଟେ who am I ଖାଇବି ପିଇବି ପଢିବି କ୍ଲାସ ଯିବି ଜବ୍ କରିବି ଆସିବି ଶୋଇବି ଅଧିକାଂଶ ଲୋକଙ୍କୁ ଦେଖିବେ ଠେଙ୍ଗା ଗୋଟେ ଆଣିଲ ଏତିକି କାମରେ ହିଁ ଅଧା ବୟସ ପାର କରିବେ ପଚାରନ୍ତୁ ନିଜ ଫ୍ୟାମିଲି ଲୋକଙ୍କୁ ପଚାରନ୍ତୁ ସକାଳୁ ଉଠିବେ ନିତ୍ୟ କର୍ମ ସାରିବେ ପ୍ରାତଃ ଭୋଜନ କରିବେ ହେଲା ହ୍ୟାଲୋ ହେଲା କିଏ ହେଇଥିବ ପ୍ରେଜ୍ ଦ ଲର୍ଡ ହଉ ଉଠିବେ ନିତ୍ୟକର୍ମ ସାରିବେ ପ୍ରାତଃ ଭୋଜନ କରିବେ ଯଦି ପିଲାମାନେ ଅଛନ୍ତି କ୍ଲାସ୍ ଅଫିସକୁ ଯିବେ କଲେଜ ଯିବେ ନହେଲେ ଅନ୍ୟମାନେ କାମ କାର୍ଯ୍ୟକୁ ଯିବେ ଆସିବେ ଶୁଣୁଛନ୍ତି ଆସିବେ ପୁଣି ଫ୍ରେଶ ହେବେ କିଛି ଥିବ ତ ଖାଇ ମୁଁ ତ ମୋ ବାଟେ କହୁଥିଲି କାହିଁକି ଏଟା ନିଅ ହ୍ୟାଲୋ ଦେଖନ୍ତୁ ପ୍ରଭୁ ନିଶ୍ଚୟ କଥା ହେବେ ଏସବୁ ନାହିଁ ହେବ ଶୈତାନ ଅଛି ବୋଲି ଆମେ ଜାଣୁ ହାଲେଲୁୟା ମିଟିଂ କରିବା ପୂର୍ବରୁ କେତେ ଦିନ ଫାଷ୍ଟିଂ ରହିଲ ଅର୍ଗାନାଇଜ ଆତ୍ମିକ ଯୁଦ୍ଧ ଆଜ୍ଞା ଏମିତି ହୁଏ ନାହିଁ ଦାରିଙ୍ଗବାଡ଼ି ବ୍ରାହ୍ମଣୀଗାଁ ଅଞ୍ଚଳକୁ ଯାଇଥିଲି ତଳେ ପାଳରେ ବସିଛନ୍ତି ଟାଁ ଖରାରେ ଆଉ ଆଣ୍ଠା ବୋଲେ ଦେଖେ ଆପଣ ଭିଡ଼ିଓ ଦେଖି ନେବେ ନହେଲେ ମୋ ପାଖକୁ ଆସନ୍ତୁ ନହେଲେ ମୋ ଚ୍ୟାନେଲ ମାରନ୍ତୁ ଭିଡ଼ିଓ ଅଛି ଅନୁତାପ ଗୀତରେ ମୁଁ ବି ଆଣ୍ଠେଇଛି ସମସ୍ତେ ଆଣ୍ଠେଇଛନ୍ତି ଏଠି କୋଉଠି ଅନୁତାପ କରିବା ଆମେ ତମେ ଚେୟାରରେ ଆଣ୍ଠ ମୁଁ ଏଠି ଆଣ୍ଠେଇବି ଯା ଦେଖାଯିବ ନହେଲେ ନାଇଁ କର ନାଇଁ ମିଟିଂ ମ୍ୟାରେଜ ବୋଲେ କନ୍ୟା ଥିବାର ଅଛି ହଉ କି ନାଇଁ ହଁ ନହେଲେ ନାଇଁ କି ମ୍ୟାରେଜ ସେଟା ଖାଇବୁ ବୋଲେ ଭାତ ମାଂସ ଥିବାର ଅଛି ଦ୍ୟାଟ୍ ଇଜ ଭୋଜି ରାଇଟ୍ ହଁ କଲେଜ ବୋଲେ ପ୍ରିନ୍ସିପାଲ ଟିଚର ଥିବାର ଅଛି ରିଭାଇଭାଲ ମିଟିଂ ବୋଲେ ରିଭାଇଭାଲ ହେବାର ଅଛି ନହେଲେ ନାଇଁ କର ନାଇଁ ଫିଷ୍ଟିଂ ମିଟିଂ କରୁନ ପିକନିକ କରୁନ
ବୁଝିବା କି ଆମେ ମତେ କୁହନ୍ତୁ ଆମେ ଯୋଗ୍ୟ କି ପରମେଶ୍ୱରଙ୍କ ସାନ୍ନିଧ୍ୟକୁ ଯିବା ପାଇଁ ଯୋଗ୍ୟ ମତେ କହିବେ ଆପଣଙ୍କର ଧ୍ୟାନରୁ ଶୁଣିବେ ଯାହାକୁ ଇଚ୍ଛା ନାହିଁ ଦୟାକରି ଯାଆନ୍ତୁ ଅନ୍ୟକୁ ଡିଷ୍ଟର୍ବ କରନ୍ତୁ ନାହିଁ ପ୍ଲିଜ ଆମେ ଆମର ଥିବ ଆହୁରି ହବା ଥିବ ତାର ମୋକୁ ଇଏ ଦୁଃଖୁଥିବ ଆଉ ମୋକୁ ସେ ଦୁଃଖୁଥିବ ସ୍ପେଶାଲ ମିଟିଂ ଗୁଡାକ କାହିଁକି ଏସବୁ ହଉଛି ଶରୀରକୁ ଆମେ ବଶରେ ରଖିନାଉ ଆମର ଇଚ୍ଛା ଆମର ଜୀବନ ତ ଆମର ଆମେ ଭେଣ୍ଡିଆ ଲୋକ ତ ଆମର ଏବେ ସମୟ ଆସିଛି ତ କାଲିକି ଆମେ ଏନ୍ଜୟ କରିପାରିବୁ ନାହିଁ ତ ଖାଲି ନର୍କକୁ ଆକା ଯିବୁ ତ ଏମିତି ନାହିଁ ପରା କେତେ ଲୋକମାନେ କହନ୍ତି ଆଜ୍ଞା ମୋର ଆଖି ଆଜ୍ଞା ତମେ କିଏ କହିବାକୁ କିଏ କହିଲା ତମର ଆଖି କିଏ କହିଲା ଆଖି ତମର ବୋଲି କିଏ କହିଲା ଜୀବ ତମର ବୋଲି କିଏ କହିଲା ଶରୀର ତମର ବୋଲି ଆଜ୍ଞା ସବୁ ଧରାପୃଷ୍ଠର ସବୁ ମିଛ ହୋଇପାରେ ଈଶ୍ୱରଙ୍କ ବାକ୍ୟ କେବେ ମିଛ ନାହିଁ ଈଶ୍ୱରଙ୍କ ବାକ୍ୟ କୁହେ ଏଇ ଶରୀର ଈଶ୍ୱରଙ୍କର ଅଟେ ଈଶ୍ୱରଙ୍କର ଅଟେ ପ୍ରଥମ କରିନ୍ଥିୟ 6:13 ପଢ ଖାଦ୍ୟ ଉଦର ନିମନ୍ତେ ପୁଣି ଉଦର ଖାଦ୍ୟ ନିମନ୍ତେ କିନ୍ତୁ ଈଶ୍ୱର ଉଭୟକୁ ଲୋପ କରିବେ ଶରୀର ବ୍ୟଭିଚାର ନିମନ୍ତେ ନୁହେଁ ଶରୀର କଣ ପାଇଁ ନାହିଁ ବ୍ୟଭିଚାର ନିମନ୍ତେ ନୁହେଁ କିନ୍ତୁ ପ୍ରଭୁଙ୍କ ନିମନ୍ତେ ଶରୀର କା ପାଇଁ ପ୍ରଭୁଙ୍କ ପାଇଁ କା ପାଇଁ ପ୍ରଭୁଙ୍କ ପାଇଁ ଆଚ୍ଛା ହେଲେ ଆମେ ଆଖି କା ପାଇଁ ବ୍ୟବହାର କରୁଛୁ ଟୁକି ଟୁକା ପାଇଁ ନା ପ୍ରଭୁ ପାଇଁ ହଁ को शरीर যদি ব্যভিচার পাই নাই অর্থাৎ পাপ পাই নাই রাইট हो कि নাই হেলে মু মোর আখি কা পাই ব্যবহার করুছি পচারন্তু মানে মোর জীবন মোর বয়স আছে মো পাখরে টঙ্কা আছে মো পাখরে রূপ আছে মু যাহা চাহিবি তাহা করিবি চলিব নাই সরি হেব নাই খ্রিস্টানটি ছাড়ি দিও যিশু কহিলে কেই যদি মোর অনুগমন করিবাকু চাহুছি সে আপনাকু কোন করু অস্বীকার করু ইউ হ্যাভ টু ডিনাই योरसेल्फ आपनको निजको मारिबाकू पड़िबो आत्महत्या नाही निज इच्छाकू मारिबाकू पड़िबो निजर कामनाकू मारिबाकू पड़िबो निजर अभिलाषकू दमन करिबाकू पड़िबो आपण निज निमंते पहुंची पारिबे नाही एट द वेरी सेम टाइम जिसको भाई पहुंची पारिबे नाही हुए नाही सेमती हुए नाही दैट डजंट वर्क सेमती हुए नाही क्रूस बहन करो आ मो पछरे आसो व्हाट इज दैट क्रॉस क्रूस माने कोन निज इच्छाकू मारिबा अटे जो माने क्रूस बहन करूथिले सेई दिन मानकरे से माने जानि जाउथिले मु एबे सीधा जाउछि मरिबा पाए अर्थात क्रूस जदि धरि जो माने मृत्यु सुनिश्चित की मृत्यु हसिबाटा कि नाही निजर शरीरर जो कामुकतार इच्छा रहिछि जहा ईश्वरक वाक्य एलाउ कर नाही से इच्छा पई मरिबा अटे लक्ष्य स्थिर करंतु मोर जीवन द्वारा परमेश्वर संतुष्ट होते कि मोर जीवार व्यवहार द्वारा परमेश्वर खुशी होते कि आम पिला मन को भात तरकारी तुण अंटू नहीं तो टिके टिके पुड़िया भी पड़ुथिबार अछि टिके टिके टणा टणी मद करूथिबार अछि आ टिके टिके पकोउथिबार अछि हेले जल्दी जाई कि नरक रे बुड़ी देबार अछि कौन करू शरीर काई दिया जाइछि कोकु शीघ्र ईश्वरक गौरव पाई मु जदि मोर आखि रे जण को लाइट मारुछि प्रभु गौरव हे पारिबे कि शरीर दिया जाइछि प्रभुଙ୍କର गौरव पाई अच्छा मते को तो टिके भाईना माने गला गला कोन भल्लो भाईना माने छ भाई माने
ମତେ କୁହ ତ ଯୀଶୁ ଖ୍ରୀଷ୍ଟ କହିଥିଲେ ଏହା ସାର କଥା ଅଟେ ବୋଲି, କଣଟା କହିଥିଲେ? ହଁ ଭାଇ ମାନେ କେତେ ଜଣ ବାଇବଲ ଆଣିଛ? ଭାଇ ମାନେ ହାତ ଟିକେ ଉଠେଇଲ। ବାଇବଲ କେତେ ଜଣ ଆଣିଛ? କୋଉମାନେ ଆଣିନା ଟିକେ ଠିଆ ହବ, ଠିଆ ହବ, କିଛି କହିବି ନାହିଁ, ମୁଁ ସୁନା ପିଲା। କଣ ବାଇବଲ ଆଣିନା ଠିଆ ହବ? ହଉ, ଭେରି ଗୁଡ୍। এটা ଶୋଇବା ସିଂହକୁ ଉଠେଇବାଟା ଏଟା। ପ୍ରଭୁଙ୍କ ଲୋକମାନେ ଛାଡ, ସେ ଭିତରେ ମୁଁ ପଶୁ ନାହିଁ। ଯୀଶୁ ଖ୍ରୀଷ୍ଟଙ୍କ ମୁଖ ନିସୃତ ସାର କଥା କଣ? କଣ ମାନେ କହିପାରିବେ? ଯାହା ଯୀଶୁ ନିଜେ କହିଥିଲେ, ଏହା ହଉଛି ସାର କଥା। ଯୀଶୁ କହିଥିଲେ, ସଲୋମନ କହିଥିଲେ। ହଁ କୁହ ଜୋରସେ। ଏବେ କହିଲେ ବା ଯୀଶୁ କହିନାହାନ୍ତି, ସଲୋମନ କହିଥିଲେ। ଉପଦେଶକରେ ଲେଖା ଅଛି 12:14, ତାହା ଯୀଶୁ କହିନାହାନ୍ତି, ଯାହା ଯୀଶୁ କହିଛନ୍ତି ନିଜେ ତାହା କୁହନ୍ତୁ। ଆଜିକାଲି ଯୌବନ ମାନେ ନାହାନ୍ତି, ଏଥିପାଇଁ ଏଇ ଦୋଷ ମଣ୍ଡଳୀର। ଆଜିକାଲି God bless you ବୋଲେ yes he will bless you, ଆଉ God will ପିଠି ମଝିରେ ଦେବ you ବୋଲେ ସେ ଲୋକ ଭଲ ନାହିଁ ନାକି? ହଁ, ମାଥ୍ୟୁ 7:12। ବେଶୀ ଦୂରକୁ ଯିବା ଦରକାର ନାହିଁ। ମାଥ୍ୟୁରେ ଲେଖା ଅଛି, 4-5 ପେଜ ଉଲ୍ଟେଇଲେ ପାଇବା, ଆଉ ତାହା ଆମେ ଜୀବନରେ ଆଜି ଯାଏ ଜାଣିପାରିନା। କୋଉ ଖ୍ରୀଷ୍ଟିଆନ ଆମେ ମତେ ବୁଝା ପଡୁନାହିଁ କିଛି। ପଢ ମା, କଣ ଲେଖା ହେଇଛି? ଲୋକମାନେ ତୁମ୍ଭମାନଙ୍କ ପ୍ରତି ଯାହା ସବୁ କରନ୍ତୁ ବୋଲି ଇଚ୍ଛା କର, ତୁମ୍ଭେମାନେ ମଧ୍ୟ ସେମାନଙ୍କ ପ୍ରତି ସେହି ସବୁ କର। ଆଉ ଥରେ ମାଇକରେ ପଢି ଦିଅନ୍ତୁ। ଅତଏବ ଲୋକମାନେ ତୁମ୍ଭମାନଙ୍କ ପ୍ରତି ଯାହା ସବୁ କରନ୍ତୁ ବୋଲି ଇଚ୍ଛା କର, ତୁମ୍ଭେମାନେ ମଧ୍ୟ ସେମାନଙ୍କ ପ୍ରତି ସେହି ସବୁ କର। ଆଚ୍ଛା ଭାଇ ମାନେ ଶୁଣିଲେ? ଟିକେ ଉତ୍ତର ଦେବେ। ଶୁଣିଲେ? ହାତ ଟିକେ ଉଠେଇବେ ଯୋଉମାନେ ଶୁଣିଛନ୍ତି ଭାଇ ମାନେ। ଆଚ୍ଛା, ତୁମେ ମାନେ ଲୋକମାନଙ୍କ ପ୍ରତି ଯାହା ସବୁ କର ବୋଲି ତୁମେ ଇଚ୍ଛା କର, ରାଇଟ? ଏବେ କଣ କର? ତୁମେ ସେମାନଙ୍କ ପ୍ରତି ସେଇ ସବୁ କର। ଓକେ, ହେଲେ ତୁମେ କେବେ ଚାହିଁବ କି ତୁମର ସୁନ୍ଦରୀ ଭଉଣୀକୁ ଅଲଗା ଟୋକା ଆଖି ଫାଡ଼ି ଦେଖୁ ବୋଲି? ଚାହିଁବ? ଉତ୍ତର ଟିକେ ଦଉଥିବେ। ଚାହିଁବ? ତ ତମେ ପ୍ଲିଜ ଦେଖ ନାହିଁ। ଅନ୍ୟର ଝିଅ ମାନେ ଶସ୍ତା, ଆଉ ନିଜର ମାନେ ବେଶୀ ଦାମ। କୋଉଠୁ ପାଠ ଏଇଟା? ତୁମେ କେବେ ଚାହିଁବ କି ତମର ଝିଅର, ତୁମର ଭଉଣୀର ଚୁନି ରାସ୍ତାରେ କିଏ ଗୋଟେ ଛିକି ନେଇଯାଉ ବୋଲି? ଓଢ଼ଣୀ ଚାହିଁବ? ତମେ ବି କର ନାହିଁ କି ଭାବ ନାହିଁ। ତମେ କେବେ ଚାହିଁବ ଛକ ସ୍ଥାନ ମାନଙ୍କରେ ମୋର ଝିଅ କଲେଜ ଗଲା ବେଳକୁ କେହି ଲାଇନ ନ ମାରୁ ବୋଲି? ଚାହିଁବ? ନାଇଁ ତ, କେବେ ନାହିଁ, ଭୁଲରେ ବି ନାହିଁ। ତମେ ବି ପ୍ଲିଜ କର ନାହିଁ। ତମେ କେବେ ଚାହିଁବ କି ତମର ଝିଅକୁ, ଭଉଣୀକୁ, ସ୍ତ୍ରୀକୁ, ତମର ଗୋରା ଝିଅ ମାନଙ୍କୁ ରାସ୍ତାଘାଟରେ ହଇରାଣ କରନ୍ତୁ, ପାର୍କକୁ ଧରି ନେଇ ଯାଆନ୍ତୁ, ହୋଟେଲକୁ ନେଇ ଯାଆନ୍ତୁ, ଲାଇନ ମାରନ୍ତୁ, ବର୍ବାଦ କରନ୍ତୁ, କିସ୍ କରନ୍ତୁ? ଚାହିଁବ? ଘର ନଥିଲା ବେଳେ କିଏ ଯାଆନ୍ତୁ ବୋଲି ଚାହିଁବ? ତମେ ବି ଯାଅ ନାହିଁ। ବୁଝା ପଡୁଛି? ଲୋକମାନେ ଆମକୁ ଯେମିତି ଟ୍ରିଟ୍ କରନ୍ତୁ ବୋଲି ଆମେ ଚାହୁଁଛୁ, ଆମେ ପ୍ରଥମେ ସେମିତି କରୁ। ତିମୋଥୀରେ କହିଲେ ଭଉଣୀ ମାନଙ୍କୁ ପବିତ୍ର ଭଗିନୀ ବୋଲି ବ୍ୟବହାର ଦିଅ। ଆମେ ଯେ ପୁରା ଓଲଟା। ନିଜର ଭଉଣୀକୁ ମାତ୍ର ସମସ୍ତ ଭଉଣୀ ସମ୍ମାନ ଦେବାର ଅଛି, ଆଉ ତାଙ୍କର ଭଉଣୀକୁ ସମସ୍ତେ ଲାଇନ ମାରୁଥିବାର ଅଛି। ଭଲ ଶିକ୍ଷା। ବ୍ୟଭିଚାରକୁ ବୁଝନ୍ତୁ। କାମ ଭାବରେ ଯଦି ଥରେ ଅନେଇ ଦେଲେ ଅଲରେଡି ହେଇସାରିଛି। କଣ ଭାବୁଛନ୍ତି? ବାଇବଲ ଷ୍ଟାଣ୍ଡାର୍ଡ କୁ
वाओ बढ़िया ହେଇଛି ସରିଗଲା ପାପ ଫିନିଶ ସରିଲା ଖେଳ ସରିଲା ଏଣୁ ଲକ୍ଷ୍ୟକୁ ଠିକ କରନ୍ତୁ ମୋର ଲକ୍ଷ୍ୟ କଣ ବୋଲେ ପ୍ରଭୁଙ୍କୁ ସନ୍ତୁଷ୍ଟ କରିବା ତା ଆମର ଲକ୍ଷ୍ୟ ହେଲେ ଗୋଟେ ବ୍ୟକ୍ତି ପ୍ରଭୁଙ୍କୁ ସନ୍ତୁଷ୍ଟ କରୁଥିବ ଆଉ ପୁଣି ମୋବାଇଲର ଖରାପ ବିଷୟ ଦେଖୁଥିବ ଏମିତି ହେଇପାରିବ କି ହେବ ନାହିଁ ହେଇପାରିବ ନାହିଁ ସେମିତି एक व्यक्तिर लक्ष्य जदि ठीक अछि मते प्रभु को संतुष्ट करिवार अछि से अजथा समय नष्ट करि परिबो नाही हेबो नाही एक व्यक्तिर भौणीर लक्ष्य जदि ठीक अछि मते प्रभु को संतुष्ट करिवार अछि टाइट फिटिंग ड्रेस पिंधि परिबो भाई मन देखु तोर जे पिंधु छथि कि नाही हमर भौणी माने और टी शर्ट भौणी बापा माने आमको गरम नहीं आज्ञा आंगुर को आगा गरम माने भाई फुल ट्राउजर पिंधि थिबो घरे एक टुकी हाफ टा पिंधि बुलु थिबो घरे देखो माने माइंड किछि काम करू नहीं आज्ञा घर अच्छा घर हले तो भाई काहे फुल टा पिंधु छी तू काहे हाफ टा पिंधु अद्भुत लागु छी मते माने तुमने टी शर्ट पिंधो कोन टी शर्ट पिंधे बोली लिखा है देखो के जन अछुंदी मुंडरे ओडुनी मथो नै क्वाड आसी छुंदी के जने थिएटर को की टुका देखबा को की मते देखबा को की बाक्य सुनबा को की कोन मु किछ बुझि पार नै ओडुनी पकेबा लोप हे जाय छै बाक्य रे लिखा ही नै कि पको बोले हे नै बोले लागो छै आज्ञा माने क्रिश्चियनिटी लोप पाई जाउछि आमे करि पारिबा कि मोर जीवन द्वारा प्रभु संतुष्ट बोले केबे करबा मु जा देखुछि प्रभु को जदि भलो करि म देखु नै ए करिबार अछि ओले व्यक्ति मु जाहा कहूछि मोर कथा भाषारे प्रभु संतुष्ट हेले कहूछि नले कहू नै ए करिबार अछि एको मधुआ कहि पारिबो मु मजा पिउछि प्रभु संतुष्ट अटंती कहि पारिबो कि लक्ष्य स्थिर करंतु लक्ष्य फाइनल करंतु एई पृथ्वी रे आपण जेमिति इच्छा जेमिति बंची पारिबे आगे परमेश्वर को जदि एक व्यक्ति संतुष्ट करिवो नाही ताको राज्य रे एंट्री नाही नो एंट्री सॉरी जहा इच्छा जेमिति इच्छा सेमिति बंचीबा पय हमें बाहर छु आ प्रभु एथि में लेखा गला तुम्भो मानव सकासो ताको नाम निंदित होउछि केते दुखर कथा सेई कैटेगरी रे मु नाही तो मो पाई प्रभु को नाम निंदित हेउ नाही तो एडी प्रभु को गीत चर्च रो गला परे बाकी अलगा गीत हो नाही तो एडी भक्ति भय लक्षण सब देखा जाउछि बाहर गला परे ओल्टा हो नाही तो बहु रूपे इंडो परे एडी नम्रता पवित्रता ओ बढ़िया बहुत सुंदर एक्टिंग बाहर गला परे रियलिटी देखा जाउ नाही तो क्रिश्चियन जीवन एक्टिंग रो जीवन नाही बुझंतु आज अनेक को देखिबे फुल ऑफ एक्टिंग धीरे कथा होबे खाली आम मान को सहित आका बाहर हिंस्र कहि कि थे बोले आमे ठकेई होछु किछि कथा नाही भलो ठकंतु तांको के ठकबो God cannot be mocked परमेश्वर पितृ पर पात्र नहंती आपण परमेश्वर को ठकी पारिबे नाही अरे तुमको एक्टिंग करिवार छै बॉलीवुड जानो है हॉलीवुड जानो एक्टिंग करे पैसा मिलिबो नॉर्थ ऑफ फ्री जानो से चर्च एक्टिंग करिवार जगह की धीरे कथा हो हसी कथा हो बाहर को गला पर कोड जाउ से प्रेम से भक्ति से लय से नम्रता बाहर काई से सचोटता बाहर काई से पवित्रता बाहर काई एदि को आसी मुंडो नतई के बसतिबा बाहर को गला पर कोड गला से पड़े में काई रोंगड़ा पितले कोड तू सुन काई प्रभु जीसु कहले थी पाई रे कालो स्वर पर पिला माने बोले काकू एक्टिंग करबा लोक मान को कहले आपण एक्टिंग करी ताको राज्य को जाई परिबे नाही
ଆଉ ପରମେଶ୍ୱରଙ୍କୁ ସନ୍ତୁଷ୍ଟ କରିବାର ଲକ୍ଷ୍ୟ ଏକ ବ୍ୟକ୍ତିଙ୍କ ଠାରେ ଯଦି ଥିବ ସେ ଆକ୍ଟିଂ କାହିଁକି କରିବ ଏମିତି ମୁଁ ଯାହା କରିବି ପ୍ରଭୁ ସନ୍ତୁଷ୍ଟ ହେବା କାମ କରିବି ନହେଲେ କରିବି ନାହିଁ ଶୁଣିଲା ଆମେ ଇନଷ୍ଟାରେ ରିଲ୍ସରେ ଯାହା ଦେଖୁଛୁ ପ୍ରଭୁ ସନ୍ତୁଷ୍ଟ ହେବେ କି ସେଇଠି ହେବେ ଜାଣନ୍ତି ଏ ଇନଷ୍ଟାଗ୍ରାମ କଣ ମତେ ଜିରୋ ଆଇଡିଆ ମୁଁ ବଞ୍ଚିଛି ତ ନା ମରିଯାଇଛି କାହିଁକି ସମୟ ନଷ୍ଟ କଣ ମିଳୁଛି ସେସବୁରେ ସ୍ଥିର କରନ୍ତୁ ଲକ୍ଷ୍ୟକୁ ଫିକ୍ସ କରନ୍ତୁ ମୋର ସକଳ ବିଷୟ ଦ୍ୱାରା ପରମେଶ୍ୱର ସନ୍ତୁଷ୍ଟ ହେବାର ଅଛି ମୋର କଥା ଭାଷା ମୋର କାନରୁ ଶୁଣିବା ଶୁଣିଲୁ କିଲ ହଇଲ ପରା କିଛି ଜଣା ନଥିବ ମୂଳକୁ କିଛି ଜଣା ନଥିବ ମାନେ ସିଏ ଟିକେ କହୁଥିଲେ ଇଏ ଟିକେ ସେଠି ହଳଦୀ ମସଲା ଏଭରେଷ୍ଟ ଆଉ ରୁଚି ସବୁ ଦେଇକରି ସେଠି ବିରିୟାନୀ ପେଷ୍ଟ ବନେଇ ଦେବ ଦେଖ ଆପଣ ଏମିତି ନିଜର ପରିଚୟ ସୃଷ୍ଟି କରନ୍ତୁ ଲୋକେ ଫୋନ କରିବା ପୂର୍ବରୁ ଟିକେ ଭାବିବାର ଅଛି ଲୋକେ କଥା ହେବା ପୂର୍ବରୁ ଟିକେ ଭାବିବାର ଅଛି କିଛି ମଧ୍ୟ ଆପଣଙ୍କୁ ଆସି କହିଦେବେ ହବ ନା ନାଇଁ ଖାଲି କୁଟ କପଟ ଦୁଇ ଭଉଣୀ ମିଶିଗଲା ରକ୍ଷା ନାହିଁ ଚାଲିଥିବ ମାନେ ଚାଲିଥିବ ଉକୁଣି ଦେଖା ଯେମିତି ଖୋଜି ଖୋଜି ଉକୁଣି ଦେଖିବେ ଖୋଜି ଖୋଜି କୁଟ ବାହାର କରିବେ ମାନିବାକୁ ପଡିବ ସତ୍ୟ ଯୋଗରେ ଠିକା ନେଇଯାଇଛୁ ପଇସା ମିସ୍ ହେଇଯିବ ନା କେମିତି ନା ବୋଇଲା ପରେ ପ୍ରିୟ ଭାଇ ଭଉଣୀ ମାନେ ମୁଁ ବହୁତ ଦୁଃଖିତ ଜୀବନ ଥରେ ମାତ୍ର ପ୍ରଭୁ ଦେଇଛନ୍ତି ଏ ସୁଯୋଗ ମିଳିବ ନାହିଁ ପ୍ରଭୁଙ୍କୁ ପ୍ରସନ୍ନ କରିବା ବିଷୟକୁ ଆପଣାନ୍ତୁ ଆପଣଙ୍କ ସ୍ୱଭାବ ଦ୍ୱାରା କେହି ଖୁସି ହୁଅନ୍ତୁ କି ନ ହୁଅନ୍ତୁ ତାହା କିଛି ବଡ଼ କଥା ନାହିଁ ପ୍ରଭୁ ଖୁସି ହଉଛନ୍ତି ନା ନାହିଁ ତାହା ବଡ଼ କଥା ଏକ୍ସାମ୍ପଲ ଦେବି ଏବେ ମୁଁ ଯୋଉ ପ୍ରକାର ପ୍ରଚାର କରୁଛି ଯେଉଁମାନେ ଆତ୍ମିକ ମନା ନୁହନ୍ତି ସେମାନେ ମାରି ପକେଇଲେ ଭଲ ବୋଲି ଭାବୁଥିବେ ଆଗ କିଛି କଥା ନାହିଁ କିନ୍ତୁ ଯେଉଁମାନେ ଆତ୍ମିକ ମନା ପ୍ରେଜ୍ ଦ ଲର୍ଡ ଥ୍ୟାଙ୍କ ଗଡ୍ ତୁମେ ମୋତେ କଥା କହିଲେ ବୋଲି ସେମାନେ ଭାବିବେ ଏଣୁ କାହାକୁ ସନ୍ତୁଷ୍ଟ କରିବା ପାଇଁ ବଞ୍ଚ ନାହିଁ ନା ତମର ଜୀବନ ତମର ରେସ୍ପନ୍ସିବିଲିଟି ଅଟେ 40 କିଏ ବାଇବଲ 40 କିଏ 44 44 ସ୍ତ୍ରୀ ବୁଝିଲ ହଁ ସେ ଆସିଲା କା ପାଖକୁ କଣ କହିଲା ଘରେ କିଏ ନାହାନ୍ତି ସେ ଡ୍ୟୁଟି ପଳେଇଲେ ପିଲାମାନେ ସ୍କୁଲ ପଳେଇଲେ ଆଉ କିଏ ନାହାନ୍ତି ଚାଲେ ଜଲ୍ଦି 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 ଟାଇମ ହେଇଗଲା ପଳେଇଯିବ ବାଦ ହେଇଗଲା ଚାଲେ ଜଲ୍ଦି ଜଲ୍ଦି ଯୋସେଫ କଣ କହିଲା ଅସମ୍ଭବ ଇମ୍ପସିବଲ ମୁଁ ମୋର ଶରୀରର ଇଚ୍ଛା କରିପାରିବି ନାହିଁ ମୋର ଆଖି ଯାହା ଚାହିଁବ ମୁଁ କରିପାରିବି ନାହିଁ ମୁଁ ଈଶ୍ୱରକୁ ଭୟ କରେ ଆଉ ଯେ ଭୟ କରେ ସେ ମନ୍ଦକୁ ଘୃଣା କରେ ମୁଁ ପରମେଶ୍ୱରକୁ ପ୍ରେମ କରିବା ବ୍ୟକ୍ତି ତୋର ଆଖି ଆଗରେ ହୁଏ ତ କେହି ଦେଖା ଯାଉନଥିବେ କିନ୍ତୁ ମୋର ଆଖି ଆଗରେ ତୋର ପ୍ରଭୁ ମୋର ପ୍ରଭୁ ଜଗତର ସୃଷ୍ଟିକର୍ତ୍ତା ଅଛନ୍ତି ମୁଁ ଏପରି ବଡ଼ ପାପ କରିପାରିବି ନାହିଁ ଆମେ ସୁଯୋଗ ଖୋଜି ଥାଉଛୁ ଭାବ ଯୋସେଫଙ୍କୁ ସୁଯୋଗ ଦେଖ ସୁଯୋଗ ହିଁ ସୁଯୋଗ ପାପ କରିବା ପାଇଁ ଫୁଲ ଅଫ ଅପରଚ୍ୟୁନିଟି ଫୁଲ କଲେ କି ପାପ ନାହିଁ ଫୁଲ ସୁଯୋଗ ଜିରୋ ପାପ କି ଲାଇଫ ଆଜ୍ଞା ଫୁଲ ସୁଯୋଗ ଜିରୋ ପାପ ଆମକୁ ଜିରୋ ସୁଯୋଗ ଫୁଲ ପାପ ମୁଁ ଦେଖିଛି କିଛି ପିଲାମାନଙ୍କୁ ଆଖି ଧୂଳେ ହେଇଯାଉଥିବ ମୋବାଇଲ ଚାଲିଥିବ ଆଶ୍ଚର୍ଯ୍ୟ ଭାବନ୍ତୁ ଆଉ ଅଦ୍ଭୁତ ଜନ୍ତୁ ଗୁଡାକ ମଣ୍ଡଳୀରେ ଥାନ୍ତି ଜାଣନ୍ତି ଆଉ ସେମାନେ କୋଉମାନେ ଜାଣନ୍ତି ଯେଉଁମାନେ ବେଶୀ ଆକ୍ଟିଭ ଏଇଟା ଭଲ ଲାଗିବ ନା ଶୁଣିବାକୁ ଭଲ ପାଇଁ କହୁଛି ଧ୍ୟାନ କାନ ବୋଲି ଶୁଣନ୍ତୁ ଯେଉଁମାନେ ବେଶୀ ଆକ୍ଟିଭ ଥିବେ ସେମାନେ ସେଠି ମଧ୍ୟ ବେଶୀ ଆକ୍ଟିଭ ଥିବେ ଧ୍ୟାନ ଦେବେ ଏଇଟାକୁ ମୁଁ ସେମାନଙ୍କୁ ଆକା କହୁଛି ଧ୍ୟାନରେ ଶୁଣ ତମେ ପାଷ୍ଟରକୁ ଠକି ପାରିବ
ଆଉ ତମ ଗ୍ରୁପ ଲିଡରକୁ ଠକି ପାରିବ, ତାଙ୍କୁ ଠକି ପାରିବ ନାହିଁ। ମଝିରେ ଗୋଟେ ମଣ୍ଡଳକୁ ଯାଇଥିଲେ, ତାଙ୍କ ବାପା ଗର୍ବରେ କହୁଛନ୍ତି ମତେ ଏତେ କଷ୍ଟ ଲାଗିଲା, ଆଜ୍ଞା ମୋର ଝିଅ ଆଜ୍ଞା ଆଉ ତାଙ୍କର ପୁଅ ଆଜ୍ଞା ଏ ଦୁଇ ଜଣ ଯାକ ସବୁ କାମ କରୁଛନ୍ତି। ଆଜ୍ଞା ଦେଖ କିଏ କିଏ କରୁଛନ୍ତି କାମ ସବୁ, ୟାଙ୍କର ଝିଅ ଆଉ ତାଙ୍କର ପୁଅ। ବାରେ ବା ବୋଲି ଭାବିଲି, ସବୁ କାମ ବୋଲେ କଣ କଣ କାମ ହେଇଥିବ ଆପଣ ମାନେ ବୁଝନ୍ତୁ। ଆଶ୍ଚର୍ଯ୍ୟ ଲାଗୁଛି, ଆରେ ପ୍ରଭୁଙ୍କ ନାଁରେ ପାପ କାହିଁକି? ପ୍ରଭୁ କାମ କର ନାହିଁ, ପାପ ଯଦି କରିବାକୁ ଇଚ୍ଛା ଏପଟ ଗୀତ ମଧ୍ୟ ମସ୍ତ ବୋଲୁଥିବେ, ସେପଟ ବଢିଆରେ ଆଖି ମଧ୍ୟ ପଡୁଥିବ, ଗୋଟେ ଗୋଟେ ଆଖି ଟପ ଟପ ହେଇକରି ତାକୁ ଦେଖି। ଆଶ୍ଚର୍ଯ୍ୟ। ଲକ୍ଷ୍ୟ ସ୍ଥିର କରନ୍ତୁ, ମୋର ଜୀବନ ଦ୍ୱାରା ପରମେଶ୍ୱର ଖୁସି ହେବା ଦରକାର। ମତେ କୁହନ୍ତୁ ତ ପ୍ରିୟ ଭାଇ ଭଉଣୀ ମାନେ, ସେ ଆଉ କଣ ଦେବାର ବାକି ରହିଲା ଯେ ଆମେ ତାଙ୍କୁ ଖୁସି କରିପାରୁନାହୁଁ? କଣ ଦେବାର ବାକି ରହିଲା? ଈଶ୍ୱରଙ୍କ ପୁତ୍ରଙ୍କର ଖୁସି ଓ ବେଦନାକୁ ଯଦି ଧ୍ୟାନ କରିବେ ଆଜ୍ଞା, ଦୁନିଆର ସବୁ ଫିକା ଲାଗିଯିବ ଆପଣଙ୍କୁ, ସବୁ ସବୁ ଫିକା ଲାଗିବ। ଆମେ ଏମିତି ପଳେଇ ଆସିନାହୁଁ ସେବାକୁ, କିଛି କରୁନଥିଲୁ ଚାଲ ସେବା କରିଦେବା। କିଛି ଲୋକମାନଙ୍କୁ ଦେଖିଛି କିଛି ହେଲା ନାହିଁ, କାମ ଦାମ ଚାଲ ପଳେଇବା ମିନିଷ୍ଟ୍ରି କରିଦେବା। ମାନେ କଣ ଭାବୁଛନ୍ତି ମିନିଷ୍ଟ୍ରିକୁ? ପିଅନ କାମ ନା କଣ? ଆପଣଙ୍କର ବିବେକ କହିବା ଦରକାର, ୟେସ୍ ତୁ କେବଳ ପ୍ରଭୁଙ୍କ ପାଇଁ ବଞ୍ଚୁଛୁ। କହିବ କି ଆମ ବିବେକ? ଆପଣଙ୍କର ସମୟର ବିନିଯୋଗ ବିଷୟ ପରୀକ୍ଷା କଲେ ଲାଗିବା ଦରକାର, ଏଇ ପିଲା ଜଗତରେ ଅଛି କିନ୍ତୁ ଜଗତ ଆଠାରେ ନାହିଁ। ହାଲେଲୁୟା। ଆପଣଙ୍କର କଥା ଭାଷାରେ ଜଣା ପଡିଯିବା ଦରକାର, ଏ ପିଲା ଅଛି ଗୋଟେ ନାଁକୁ ଖାଲି ଅଛି ଦୁନିଆରେ ସିନା, ଆର ମନ ପ୍ରାଣ ଆତ୍ମା ସବୁ ଉର୍ଦ୍ଧ୍ୱରେଖା, ଏଠି ରହୁନାହିଁ ସେ। ସେଇ ଜୀବନ ଆମର ଟିକେ ହଉ, ଆମର ଟିକେ ହଉ। Praise the Lord. Hallelujah. ଲକ୍ଷ୍ୟ ସ୍ଥିର କରନ୍ତୁ, ସମୟ ବହୁତ କ୍ଷଣଭଙ୍ଗୁର ଅଟେ। ଯୌବନ ସମୟ ଏବେ ଅଛି, କାଲିକି ରହିବ ନାହିଁ। କିନ୍ତୁ ମନେ ରଖନ୍ତୁ, ଯୁବାବସ୍ଥାରେ ଆପଣ ଯାହା କରିଦେଇ ପାରିବେ ଫ୍ୟୁଚର ପାଇଁ, ଯେ ବୁଝିଗଲା ସେ ବୁଝିଗଲା। ଆପଣ ଏବେ ଯାହା କରିପାରିବେ, ମ୍ୟାରେଜ ଅଧିକାଂଶ ହେଇନାହାନ୍ତି, ମ୍ୟାରେଜ କମାନେ ହେଇନାହାନ୍ତି, ହାତ ଉଠେଇବେ ଟିକେ। ମ୍ୟାରେଜ ଏ ଭଲ ହାତ ଉଠାନ୍ତୁ, କଣ ବିବାହ କରିନା, ବିବାହିତ ହେଇନାହାନ୍ତି, ଅନମ୍ୟାରେଡ୍। ଧନ୍ୟ ଆପଣମାନଙ୍କ ଜୀବନ। ମତେ ଟାଇମ ନାହିଁ, ମୁଁ ସାରୁଛି। ମେସେଜ ଗୁଡାକ ବହୁତ ଅଛି ୟୁଟ୍ୟୁବରେ, ଶୁଣନ୍ତୁ ଯଦି ଭଲ ଲାଗୁଛି। ମ୍ୟାରେଜ ପୂର୍ବରୁ ଯଦି ସ୍ପିରିଚୁଆଲି ହାଇଲି ଷ୍ଟ୍ରଙ୍ଗ ଫାଉଣ୍ଡେସନ ପକେଇବେ ନାହିଁ ଲାଇଫର, ଆଉ ପରେ ପକେଇ ପାରିବେ ନାହିଁ, ଜମା ହବ ନାହିଁ ପରେ। ଏଣୁ ବିବାହ ପୂର୍ବରୁ ଏତେ ନିଜର ମନକୁ ବାଇବଲ ସହିତ ପୁରା ଆଲାଇନମେଣ୍ଟ କରନ୍ତୁ, ଯେମିତି ବିବାହ ପରେ ଆପଣ ପଥଭ୍ରଷ୍ଟ ହେବେ ନାହିଁ। ବିଲକୁଲ ସମୟ ପାଇବେ ନାହିଁ, ନା ବାଇବଲ ପଢି ପାରିବେ, ନା ପ୍ରାର୍ଥନା କରିପାରିବେ, ନା ଗିର୍ଜାକୁ ଟାଇମରେ ଯାଇପାରିବେ, ନା ୟୁଟ୍ୟୁବରେ ମେସେଜ ଶୁଣି ପାରିବେ, ନା କିଛି ସେତେ ମାତ୍ରାରେ ହେଇପାରିବେ ନା ଯେତିକି ଆପଣ ଏବେ କରିପାରିବେ। ଏଣୁ ଆଜି ସମୟ ଅଛି, ଆଜି ସୁଯୋଗ ଅଛି, ନିଜର ୟୁଥ ଟାଇମକୁ ସମ୍ପୂର୍ଣ୍ଣ ଈଶ୍ୱରଙ୍କ ନିମନ୍ତେ ଦେଇ ଦିଅନ୍ତୁ। ସମ୍ପୂର୍ଣ୍ଣ 100%। ବାଇବଲ ଧରି ବସି ମାନେ ବସିଥିବାର ଅଛି ପାଗଳ ପରେ। ଜାଣନ୍ତି, ଗୋଟେ ଭାଇ ମର୍ଣ୍ଣିଂରେ ବାଇବଲ ଧରିବା ବସିଥିଲେ, ମର୍ଣ୍ଣିଂରେ 7ଟା 8ଟାରୁ। ତାଙ୍କ ଦିଦି ଡ୍ୟୁଟି ଯାଉଥିଲେ ମର୍ଣ୍ଣିଂରେ, ସେ ଫେରୁଥିଲେ 1-2ଟା ବେଳକୁ। ସେ ଭାଇ ଜଣକ, ସେ ଭଉଣୀ ଆସିବା ଯାଏ ବାଇବଲ ଧରି ବସୁଥିଲେ।
ଲଞ୍ଚ ଖାଇବେ ଅଧଘଣ୍ଟା କି 20 ମିନିଟ୍ ସେ ଲଞ୍ଚରେ ମଧ୍ୟ ବାକ୍ୟ ଶୁଣିବେ। ଜଳଖିଆ ଖାଇବେ 10-15 ମିନିଟ୍ ସେଇଠି ମଧ୍ୟ ବାକ୍ୟ ଶୁଣିବେ। ରାତିରେ ଖାଇଲା ବେଳକୁ ସେପାରେଟ୍ ଖାଇବେ, ସମସ୍ତଙ୍କ ସହିତ ଖାଇବେ ନାହିଁ, କାହିଁକି ବାକ୍ୟ ଭିତରେ ପଶୁଥିବାର ଅଛି, ବାକ୍ୟ ଭିତରେ ଯାଉଥିବାର ଅଛି। ଆଉ ଦିନକୁ ଜାଣନ୍ତି କେତେଟା ବାକ୍ୟ ଶୁଣୁଥିଲେ? କେତେଟା? 7ଟାରୁ 8ଟା। ଆଜି ଅନେକଙ୍କ ବାକ୍ୟ ଶୁଣାଉଛନ୍ତି, ସେ କିଏ ଆପଣ ମାନେ ବୁଝନ୍ତୁ। ୟୁଥ୍ ଟାଇମ୍ ମାନେ ଈଶ୍ୱରଙ୍କ ପାଇଁ ଦେଇଦେବାର ଟାଇମ୍। ପ୍ରଭୁ ଦିସ୍ ଇଜ୍ ମାଇ ଲାଇଫ୍, ମୁଁ ଦେଇଦେଉଛି ପ୍ରଭୁ ତୁମକୁ ମୋର ଜୀବନ, ତୁମେ ଯାହା ଇଚ୍ଛା ତାହା କର ପ୍ରଭୁ। ସେଇ ଜୀବନ ଧନ୍ୟ ଜୀବନ ହବ। ମତେ କୁହନ୍ତୁ, ମୁଁ ହିଁ ଯୋଗ୍ୟ କି ଏଠି ଠିଆ ହେବା ପାଇଁ? ଟିକାବାଲିର ପିଲା କାହିଁକି ଠିଆ ହବ ନା ଏଠି? ବରହମପୁର ପିଲା କାହିଁକି ଆସିବ ଏଠି? Why? କାହିଁକି ଠିଆ ହବ ନାହିଁ? ଏଇ ଝିଲଗୁଡ଼ା ଆସିବ, ପ୍ରଭୁ ମତେ ବି ଠିଆ କର, ମୁଁ ମଧ୍ୟ ଚାହୁଁଛି। ପ୍ରାଇସ୍ ଦେବାକୁ ପଡିବ, ନିଜକୁ ଦେଇଦେବାକୁ ପଡିବ। ଆରେ ପଡ଼ିଶା ଘର ଲୋକ ଯୀଶୁଙ୍କୁ ଜାଣିନାହାନ୍ତି, ବିଜାତି ମାନେ ନରକ ଯାଉଛନ୍ତି। ଯୀଶୁଙ୍କୁ ଜଣେ ବ୍ୟକ୍ତି ଜାଣିନଥିବାରୁ ପାପରେ ସମୟ କ୍ଷେପଣ କରୁଛନ୍ତି। ଯୀଶୁଙ୍କ ପ୍ରେମକୁ ଦୁଃଖ ଲାଗୁଛି, ଆମେ ମଧ୍ୟ କାହିଁ ନା କାହିଁ ଜାଣିବାରେ ଫେଲ୍ ହେଇଯାଇଛୁ। ନିଜର ସବୁ ରକ୍ତ ଦେଇଛନ୍ତି ଆଜ୍ଞା, ସବୁ। ଇମାଜିନ୍ କର, ମସ୍ତିଷ୍କରୁ ତଳିପାଦ ଯାଏ ସବୁ ରକ୍ତ ଅଙ୍ଗ ପ୍ରତ୍ୟଙ୍ଗର ସବୁ କାହା ପାଇଁ ଦେଇଛନ୍ତି? ନାଇଁ, ମୋ ପାଇଁ। ମୋର ସେବାରେ ଆସିବା ପଛରେ ଗୋଟିଏ ବିଷୟ ମତେ ସାହାଯ୍ୟ କଲା। ପ୍ରଭୁ ମତେ ଜାଣିବା ପାଇଁ ଦେଲେ, ଷ୍ଟିଫେନ୍, ଦିସ୍ ଇଜ୍ ହାଉ ଆଇ ଲଭ୍ ୟୁ। ମୁଁ ତତେ ଏମିତି ପ୍ରେମ କରୁଛି। ମୁଁ କହିଲି, ପ୍ରଭୁ ମତେ ବୁଝିବା ପାଇଁ ଦିଅ। ଆଜି ଯଦି ଜବରେ ଥାନ୍ତି, ସମ୍ ଲାକ୍ସ ଅର୍ଣ୍ଣିଂ କରିଥାନ୍ତି, ଅଲରେଡି ଘର ଯିବା ଆସିବା ପାଇଁ କାର, ଖାଇବା ପିଇବା ଫ୍ରି ଅଲରେଡି ଥିଲା। ଏଥିପାଇଁ ମୁଁ କହିଲି, ଯୀଶୁଙ୍କର ପ୍ରେମକୁ ବୁଝିବେ, ଦୁନିଆ ଫିକା ଲାଗିବ ଆପଣଙ୍କୁ। ମୁଁ କିଏ ଆଜ୍ଞା ମୋ ପାଇଁ ପ୍ରାଣ ଦେବେ ସେ? Who am I? ଯୀଶୁଙ୍କ ପ୍ରେମକୁ ଟିକେ ବୁଝନ୍ତୁ, ବୁଝନ୍ତୁ। ମୋ ପାଇଁ ଜଗତର ମାଲିକ ଚାପୁଡା ଖାଇବେ କି? କି କଥା? ମୋ ପାଇଁ ମୁଣ୍ଡରେ ତାଙ୍କର ଘଣ୍ଟା ଭୁସି ଯିବ, ଆଉ ମୁଁ ତୁନି ପଡ଼ି ରହିଯିବି ପାପ କରି? ଅସମ୍ଭବ, ହେବ ନାହିଁ। ମୋ ପାଇଁ ଗୋଟେ ଭୁସି ଦେବେ ବଛରେ ବଛାରେ। କେବଳ ରକ୍ତ ନାହିଁ, ସବୁ ପାଣି ସରିଗଲା, ସବୁ ପାଣି। ଯିଶାଇ ଲେଖନ୍ତି ତାଙ୍କ ବିଷୟରେ, ତାଙ୍କର ଶୋଭା ଆଉ ରହିଲା ନାହିଁ, ତାଙ୍କର ମୁଖ ଆହୁରି ମୁଖ ବୋଲି ଦିଶୁନାହିଁ, ତାଙ୍କର ଚେହେରା ଚେହେରା ବୋଲି ଦିଶୁନାହିଁ। କାହା ପାଇଁ? ମୋ ପାଇଁ। ଏକ ଯୁବା ସମୟରେ ଗୋଟେ ଯୁବା ଯୁବତୀ ଯଦି ଯୀଶୁଙ୍କ ପ୍ରେମକୁ ବୁଝିଯିବ, ପାପ ଛାଡ଼ିବାର ଯୋଉ ସଂଗ୍ରାମ ରହିଛି, ସଂଘର୍ଷ ରହିଛି, ତାହା ସମ୍ପୂର୍ଣ୍ଣ ଦୂରେଇ ଯିବ। ଆପଣ ଘୃଣା କରିବାକୁ ଲାଗିବେ ପାପ କରିବାକୁ। ମୁଇଁ ଯେପରି ମନର ଚିନ୍ତାର ଭାବନାରେ ପାପ ନ କରିବି, ଏଥିପାଇଁ ଘଣ୍ଟାର ମୁକୁଟରେ ସେ ଚାପୁଡ଼ି ଚାପି ହେଇଗଲେ କିପରି ମୁଁ ଜଣଙ୍କ ବିଷୟରେ ମନ୍ଦ ଚିନ୍ତା କରିପାରିବି? ଗୋଟେ ଝିଅକୁ ଦେଖି ମୁଁ କିପରି ଆଜ୍ଞା ମନରେ ଲାଳସା କରିପାରିବି? ଯେଉଁ ଝିଅ ପାଇଁ ମୋର ପ୍ରଭୁ ଯୀଶୁ ଅର୍ଦ୍ଧ ନଗ୍ନ ଅବସ୍ଥାରେ ଆକାଶ ପୃଥିବୀ ମଝିରେ ଝୁଲିଛନ୍ତି, ସମ୍ଭବ? ହେବ ନାହିଁ, ହେବ ନାହିଁ। ଏ ହାତରେ ଯେପରି ମୁଁ ପାପ ନ କରେ, କଣ୍ଟା ଭୁସିଆଇ ବଡ଼ ବାହାରି ପଡୁଛି। ଭାବନ୍ତୁ, 6-8 ଇଞ୍ଚର କଣ୍ଟା, ଛୋଟିଆ ଆଲପିନ୍ ଗୋଟେ ବାଜିଗଲେ ପ୍ରାଣ ପଳେଇ ଯାଉଛି। ଇଞ୍ଜେକ୍ସନ ନା ବୋଲି କହିଲେ ଲୁଚି କୁଆଡେ ପଳେଇ ଯାଉଛୁ ଆମେ। ଭାବନ୍ତୁ, ଆଉ ପୁଣି କାଠରେ, କାଠ ସହିତ ସଂଯୁକ୍ତ କଣ୍ଟା ଏମିତି ଲାଗିଥିବ। କାହା ପାଇଁ? କାହା ପାଇଁ? ଯଦି ବୁଝିଥାନ୍ତୁ, ପାପକୁ ଘୋଡ଼ା ଅଟୋମେଟିକ ଆସିଥାନ୍ତା। ଦୁଇଟା ଗୋଡ଼ ମିଶେଇ ଦେଇଛନ୍ତି, କଣ୍ଟା ଫଟି ଦେଇଛନ୍ତି। ଭାବ, ଆପଣ ନୀରବ ରହିପାରିବେ ନାହିଁ ଯୀଶୁଙ୍କ ପ୍ରେମକୁ ଜାଣିଲେ। ରହି ହୁଏ ନାହିଁ, ହେବ ନାହିଁ। ଖାସ ପ୍ରଭୁ ବୁଝିବା ପାଇଁ ସାହାଯ୍ୟ କରନ୍ତୁ। ମୁଁ ହାତ ଯୋଡୁଛି, ଯୁବା ସମୟ ନଷ୍ଟ କରନ୍ତୁ ନାହିଁ।
কি প্রেম আজ্ঞা দুনিয়ার প্রেম মতে কান্দ লাগুছে দুনিয়ার প্রেম কি প্রেম রাতি সারা নিদ নাই খাইବାକୁ ভোକ নাই মোবাইল কথা হଉଥିଲେ মন শান্তি নাই মନରେ ଟିକେ ଆରାମ নাই ନିଜେ ଦୁଃଖିତ ସେ ଝିଅ ବି ଦୁଃଖିତ ମା ବି ଦୁଃଖିତ ବାପା ବି ଦୁଃଖିତ ପରିବାର ଦୁଃଖିତ ନିଜକୁ ବି ଆନନ୍ଦ ନାହିଁ କଣ ମିଳିଲା ପ୍ରେମ କରି ପୁଅ ପଛରେ ପାଗଳ ଝିଅ ପଛରେ ପାଗଳ କଣ ମିଳିଲା ମତେ କୁହନ୍ତୁ ଅଶାନ୍ତି ବେଦନା କାହାକୁ କହି ହଉନାହିଁ ମୁଁ ଭଲରେ ଜାଣିଛି ୟୁଥ ମାନଙ୍କୁ କାହାକୁ କହିପାରିବେ ନାହିଁ କାହାକୁ ଦେଖାଇ ପାରିବେ ନାହିଁ କଷ୍ଟ ଆଉ ଗୋଟେ ବିଚିତ୍ର କଥା ତାଙ୍କୁ କେହି ବୁଝିବା ପାଇଁ ମଧ୍ୟ ନଥିବେ କାହିଁକି ସେ ଷ୍ଟୋରି ସେମିତି କାହାକୁ କହି ହବ ନାହିଁ ଅନୁରୋଧ କରୁଛି ଥରେ ପଚାରନ୍ତୁ ମୁଁ ତାକୁ ପ୍ରେମ କରି କଣ ପାଇଲି ପଚାରନ୍ତୁ କଣ ପାଇଲି ମୁଁ କଣ ପାଇଲି ମିଳିଲା ମତେ କଣ ମିଳିଲା ଲୁହ ଭୋକ ପଳେଇଲା ନିଦ ପଳେଇଲା ସମୟ ନଷ୍ଟ କଲି ତ ପାଠ ହେଲା ନାହିଁ ତ ଜବ୍ ହେଲା ନାହିଁ ଭବିଷ୍ୟତ ନଷ୍ଟ ଜାଣନ୍ତି ଗୁଣପୁରରେ ଆମ ପଡୋଶୀ ଘର ଗୋଟେ ପିଲା फर्स्ट क्लास पिला है तारो कैरियर केमे से सेकंड ही नहीं पड़ोसी घर पिला क्लासमेट पिला एको क्लास रु स्कूल को फर्स्ट अप टू 10th क्लास जानते 10th परे कॉलेज रे बसिला दुनिया रे बसिला एपोरी हे गला +2 एग्जाम मत दे पारे नाही आज से ओडिशा रे भी नहीं गुणपुर टॉपर बंधु कौन पाइला से प्रेम जाल रे पड़ी बर्बादी छोड़ा किछ मिलला ताको आज्ञा से कथा हो नहीं आज्ञा एमिति मरि जीवे ना केमति परि लागो छ आज्ञा राति सारा सोनांदी अत्यंत लागो छ धरापृष्ठरे गोटिए मात्र प्रेम जो प्रेम श्री स्वार्थपर नाई जो प्रेम निज पाई किछि चाहि नाही जो प्रेम सबु रक्त अन्य पाई देछि से प्रेम जीसुଙ୍କ प्रेम दुई बाहु मेली दुई बाहु मेली टिके देखो मत टिके देखो एबे मध्य मु तुमको आह्वान करूची सेटा हमको देखा जाओ ना झियो मान कथा बहुत कष्ट लगे या को फोन करी रिचार्ज कर दे बोलबे ताको फोन करी डेरी मिल्क आने दे बोलबे आपको फोन करी ड्रेस किने दे बोलबे तार से तो बुलु थेबे आउ जनको मैरिज हेबे प्लीज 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 आपणकर शरीर प्रभु को पाई आउ आपणकर स्वामी पाई मन रखिबे झियो माने ए सब मिलबो नै सहजरे मन रखिबे जीवन मरबा जे मन रखिबे एई शरीर प्रभु देइछन्ते तांको पाई एई शरीर जे प्रभु मते देबे से स्वामी पाई आउ कहा पाए नै ना होई परिबा कि हमें संति मुई दुकान पकई दी बसी थी तो कस्टमर आसबे नहीं कि आ कस्टमर आसले मोर झियो को से लाइन मारला बोले तब कंप्लेन करबो जुन्नी एमिति पका जाए कि शरीर रो कोनोसी अंग न देखा जिवा दरकार एपरी वस्त्र परिधान करू लोक देखिले ये गला ये टुकी गला व्यस्त हो गला हां भाबंतु लोके जिसु खुशी होवा दरकार दैट इज लाइफ जिसु खुशी होवा दरकार बाकी के खुशी हले केते न हले केते मरियम को काहे कि चयन करा गला व्हाई काहे कि मरियम काहे कि अन्य माने काहे कि नहंती आमे कोन प्रभु जिसु तुम आज दिन सारा मो सहित रहो प्रभु प्रार्थना रे भारी भलो हमर पोशाक हमर कोन कहबे रिएक्शन ए सब द्वारा प्रभु हम सहित रही पारिबे तो मते कहतु प्रभु जीशु मनकर आपन को पाखक आसीबे आ आपन को कहबे भौणी
ଚାଲ ଟିକେ ଟିକାବଲି ଟିକାବଲି ଟାଉନ ଟିକେ ବୁଲାବୁଲି କରି ଆସିବ, ମତେ ଟିକେ ବୁଲିଲୁ କଣ ଟିକେ କିଣାକିଣି କରିବ। ମତେ କୁହନ୍ତୁ ଆପଣ ସେଦିନ କେମିତି ଡ୍ରେସ୍ ପିନ୍ଧିବେ? କୁହନ୍ତୁ। ଲେପି ହେଇଯାଇଥିବେ ରଙ୍ଗ ମାଟି ପାଟିରେ ହେଇଥିବେ ପରି ଲାଗୁଛି। ଆଉ ଗୋଟେ ଟାଇଟ୍ ଟା ପିନ୍ଧି ଦେଇଥିବେ ମାନେ ଯୀଶୁକୁ ଇମ୍ପ୍ରେସ କରିବାକୁ। ତ ଯୀଶୁ ଗୋଟେ ନୂଆ ହିରୋ ନାହିଁ କି, ତାଙ୍କୁ ଟିକେ ସେ ଟିକେ ମୋର ପଥରେ ପଡବାର ଅଛି। ଛି, ଏ କଣ ଧୋକା ନୁହେଁ କି? କୁହ, ଆମେ ଚାହୁଁଛୁ ଯୀଶୁ ମୋ ସହିତ ରୁହନ୍ତୁ ଖାଲି ଗିର୍ଜା କରେ। ଏ ଆକ୍ଟିଂ ନାହିଁ କି ନା? ଆମେ ନିଜର ସ୍ୱଭାବ ଦ୍ୱାରା କେତେ ଚାହୁଁଛୁ କି ଯୀଶୁ ତୁମେ ମୋ ସହିତ ରୁହ, ନିଜର ଆଚରଣ ଦ୍ୱାରା କେତେ ଚାହୁଁଛୁ ଯୀଶୁ ତୁମେ ମୋ ସହିତ ରୁହ, ନା ଖାଲି ପାଟିରେ? ଧୋକାରୁ ବାହାରନ୍ତୁ, ବାହାରନ୍ତୁ। এই ସବୁର ମୂଳ କାରଣ ଦୁଇଟା। ଲକ୍ଷ୍ୟ ଠିକ ନାହିଁ। ଆମର ଦୁନିଆର ଲକ୍ଷ୍ୟ ରହିଛି, କିନ୍ତୁ ମୋର ଲକ୍ଷ୍ୟ ଯଦି ପ୍ରଭୁ ସନ୍ତୁଷ୍ଟ ହୁଅନ୍ତୁ, ଏହା ଯଦି ଥାନ୍ତା, ମୋର ପିନ୍ଧିବା ଦ୍ୱାରା ମଧ୍ୟ ମୋର ପିନ୍ଧିବା ବିଷୟରେ ମଧ୍ୟ ଧ୍ୟାନ ଦେବି, ମୋର ଅଙ୍ଗ ପ୍ରତ୍ୟଙ୍ଗର ବ୍ୟବହାର ମଧ୍ୟ ଧ୍ୟାନ ଦେବି, ମୋର କଥା ଭାଷା ବି ଧ୍ୟାନ ଦେବି, ମୋବାଇଲର ବ୍ୟବହାର ମଧ୍ୟ ଧ୍ୟାନ ଦେବି। ଆମେ କେତେ ଜଣ ମୋବାଇଲ ଲକ୍ ଖୋଲିକି ଦେଇପାରିବା ପାଷ୍ଟର ଆଜ୍ଞାକୁ? ନିଅ ଆଜ୍ଞା, ଦେଖ ଆଜ୍ଞା, ତମ ଇଚ୍ଛା ଯାହା ଦେଖିବ ଦେଖ। କେତେ ଜଣ ଦେଇପାରିବା? ଭେରି ଗୁଡ୍, ଯୋଉମାନେ ଦେଇପାରିବେ ଭଲ। ଲକ୍ଷ୍ୟ ଫାଇନାଲ କରନ୍ତୁ, ବଞ୍ଚିବି ତାଙ୍କୁ ସନ୍ତୁଷ୍ଟ କରି ବଞ୍ଚିବି, ମରିବି ମୋର ମୃତ୍ୟୁରେ ମଧ୍ୟ ସେ ସନ୍ତୁଷ୍ଟ ହେବାର ଅଛି। ଯୁବା ସମୟରେ ମାନେ ପିଟି ହେଇକି କାନ୍ଦିଲେ ବି ଶାନ୍ତି ଲାଗିବ ନାହିଁ। 30 ବର୍ଷରେ ମରି ଯାଉଛନ୍ତି ପି ପି କରି। କି କଷ୍ଟ! କଣ ମିଳିଲା ତମେ ମଦ ପି କରି? ହଁ, ଇଆଡେ ପ୍ରଭୁ ମଧ୍ୟ ଦ୍ରାକ୍ଷା ରସ ପିଇ ଦେବା, ଯାଇକି ମଦ ମଧ୍ୟ ପିଇ ଦେବା। ମାନିବାକୁ ପଡୁ। 30-35 ବର୍ଷରେ ମରି ଯାଉଛନ୍ତି। ଲକ୍ଷ୍ୟ ଠିକ କରନ୍ତୁ, ପ୍ରାୟୋରିଟି ସେଟ୍ କରନ୍ତୁ। এই শরীর ইম্পর্টেন্ট নাই না, রোগ হেউ কিছু বড় কথা নাই, বেমার হোক কিছু বড় কথা নাই, কিন্তু আত্মিক শরীর সুস্থ হি রহিবা দরকার, সুস্থ হি রহিবা দরকার। পয়সা থাও কি ন থাও বড় কথা নাই, যিশু থাও তাহা বড় কথা হবে। আলাদা মানে পরিবর্তন হোক, দাঁড়ি পারে মানে কে কিছু হবে না। ମୋର ଜୀବନରେ କେହି ଥାନ୍ତୁ କି ନ ଥାନ୍ତୁ, ମୁଁ ଏପରି ବଞ୍ଚିବି ଯୀଶୁ ମତେ ନ ଛାଡି ନ ଯିବାର ଅଛି। ଯୀଶୁ ଚିପକି ହେଇକି ଥିବାର ଅଛି ମୋ ସହିତ। ଏତେ ବଢିଆ ପିଲା, ଯାହା ହଉ ଦୁନିଆ ଅନ୍ଧାର ଅଛି, କିନ୍ତୁ ଟିକାବାଲିର ଅଞ୍ଚଳ ପୁରା ଉଜ୍ଜଳ ପରିପୂର୍ଣ୍ଣ, ସମସ୍ତେ ଜ୍ୟୋତି ପରି ଚମକୁଛନ୍ତି। ଟିକେ ସ୍ୱର୍ଗ ଆମକୁ ଏପରି ଅଣାଉ। ହାଲେଲୁୟା, ପ୍ରେଜ୍ ଦ ଲର୍ଡ। ହଉ ସାରିବା। ମୁଁ କିଛି ଟପିକ କହିପାରି ନାହିଁ, ସାମୂହିକ ପରାମର୍ଶ ଦେଲି। ପ୍ରଭୁ ନିଶ୍ଚୟ କେବେ ସୁଯୋଗ ଦେବେ ବୋଲି ମୁଁ ଭାବୁଛି। ଯଦି ତାଙ୍କ ଇଚ୍ଛା ହୁଏ ମିଶିବା, ଆସନ୍ତୁ ସମର୍ପିତ ହେବା, ପ୍ରାର୍ଥନା କରିବା। ସବୁ ଚକ୍ଷୁ ବନ୍ଦ ହଉ। ହାଲେଲୁୟା। ହାଲେଲୁୟା। ପ୍ରଭୁଙ୍କ ଲୋକମାନେ, ମୁଁ ଆପଣଙ୍କ ହାତ ଯୋଡୁଛି ମୋ ପ୍ରିୟ ଭାଇ ଭଉଣୀ ମାନେ। ଶରୀରର ଇଚ୍ଛା ପଛରେ ଯାଆନ୍ତୁ ନାହିଁ। ଆପଣଙ୍କୁ ଲାଗୁଥିବ ଏଇଟା ଠିକ ତ କରୁଛି ମୁଁ, କିଛି ତ ଅସୁବିଧା ନାହିଁ, ସେମିତି ହିଁ ଲାଗିବ। କିଛି କିଛି ପଥ ପୁଣି ଭଲ ଦେଖାଯାଏ, ପରେ ମୃତ୍ୟୁ ଥାଏ, ବିନାଶ ଥାଏ। ବୁଝନ୍ତୁ, ସତ୍ୟ ପ୍ରେମିକ ଆହ୍ୱାନ କରୁଛନ୍ତି, ପରସ୍ପର କଥା ହେଇ ସେ ସମ୍ପର୍କକୁ ବନ୍ଦ କରନ୍ତୁ। ଯଦି ପ୍ରଭୁଙ୍କ ଇଚ୍ଛା ହୁଏ ତ ହେଉ, ନହେଲେ କିଛି କଥା ନାହିଁ, କିନ୍ତୁ ଅନ୍ୟର ବଦନାମର କାରଣ ହୁଅନ୍ତୁ ନାହିଁ, ପରିବାରର ଦୁଃଖର କାରଣ ହୁଅନ୍ତୁ ନାହିଁ। ପ୍ରଭୁଙ୍କୁ ଦୁଃଖ ଦିଅନ୍ତୁ ନାହିଁ, ବହୁତ ଦେଲେଣି।
ଅଳ୍ପ କ୍ଷଣିକ ସୁଖ ପାଇଁ ଆମେ ନିଜର ପବିତ୍ରତାକୁ ହରାଇ ବସୁଛୁ। ସେ ଦୟାଳୁ ହେଇଥିବାରୁ ସେ ଆପଣଙ୍କୁ ଆପଣ ହାତରେ ଗଢିଥିବାରୁ ସେ ଆପଣଙ୍କୁ ନର୍କରେ ଦେଖିବାକୁ ନ ଚାହିଁବାରୁ ଆଜି ସୁଯୋଗ ଦେଇଛନ୍ତି। ଜାଣନ୍ତି, ଆପଣ ପାପରେ ରହିଛନ୍ତି ବୋଲି ସେ ଯେ ଆପଣଙ୍କୁ ଛାଡ଼ିଦେଲେ, ସେ ଯେ ଆପଣଙ୍କୁ ପ୍ରେମ କରୁନାହାନ୍ତି, ଏହା କେବେ ମନେ ନ କରନ୍ତୁ। ପ୍ରିୟ ଭାଇ ଭଉଣୀ ମାନେ, ଜୀବନରେ ଯେତେ ବଡ଼ ପାପ କରିଥାନ୍ତୁ ନା କାହିଁକି, ଯେତେ ଗୁପ୍ତ ଅଧର୍ମ କାମୁକତାରେ ଆପଣ ଲିପ୍ତ ଥାନ୍ତୁ ନା କାହିଁକି, ଯଦି ଥରେ ତାଙ୍କ ନିକଟକୁ ହୃଦୟ ସହିତ ଫେରିକି ଆସିବେ, ସେ ଏବେ ମଧ୍ୟ ଅପେକ୍ଷାରେ ଅଛନ୍ତି ଆପଣଙ୍କୁ ଆଲିଙ୍ଗନ କରି ଗ୍ରହଣ କରିବାକୁ। ଥରେ ଅନାନ୍ତୁ ସେ କୃଷକୁ, କିଏ ଝୁଲିଛନ୍ତି ସେଠି, କାହିଁକି ସେ ଝୁଲିଛନ୍ତି, ମୋ ସହିତ ତାଙ୍କର ସମ୍ପର୍କ କଣ, କେବେ ବୁଝିବି ମୁଁ ତାଙ୍କ ପ୍ରେମକୁ, କଣ ପାଇଲି ଦୁନିଆର ପ୍ରେମରେ ପଡି, କଣ ପାଇଲି ଅଳ୍ପ ସୁଖକୁ, ଶରୀରର ସୁଖ ପଛରେ ଯାଇ। ଆମେ କହିବା କି ପ୍ରଭୁଙ୍କୁ, ପ୍ରଭୁ, I am really sorry Lord। ଭାଇ ଭଉଣୀ ମାନେ, ଯଦି ପ୍ରଭୁଙ୍କ ଆତ୍ମା ଆପଣଙ୍କ କଥା ହଉଛନ୍ତି, ଏ ସମୟରେ ଆପଣ ହୃଦୟକୁ କଠିନ ନ କରନ୍ତୁ। ଏ ସମୟରେ ସ୍ୱର୍ଗ ଆପଣଙ୍କୁ ଦେଖୁ, ଏ ସମୟରେ ପରମେଶ୍ୱର ଆପଣଙ୍କୁ ଫେରିବାର ବାଟକୁ ଅନାଇ ବସିଛନ୍ତି। ଆପଣଙ୍କୁ ଦେଖି ପରମେଶ୍ୱର ଟିକେ ସନ୍ତୁଷ୍ଟ ହେବେ କି ଆଜିଠାରୁ ଆମେ ଟିକେ ପାପରୁ ଫେରିବାର ନିଷ୍ପତ୍ତି ନେବା କି? ସବୁ ବିଷୟ ସେ ଜାଣିଲେ, ଆମର ସବୁ ବିଷୟ ସେ ଦେଖିଲେ। ଆମେ କିପରି ସମୟ ବିତାଉଛୁ, କଣ ଦେଖି ଦେଖି ସମୟ ବିତାଉଛୁ, କୁଆଡେ ଯାଉଛୁ ବୋଲି କୁଆଡେ ଯାଇଛୁ, କାହା ସହିତ ଟାଇମ ସ୍ପେଣ୍ଡ କରିଛୁ, ସେ ସବୁ ଜାଣିବା ସତ୍ତ୍ୱେ ଆମକୁ, ଆମ ପ୍ରାଣକୁ ସେ ନେଇନାହାନ୍ତି, ଆମକୁ ନର୍କଗାମୀ ହେବାକୁ ଦେଇନାହାନ୍ତି। ଏହା ସ୍ପଷ୍ଟ କରୁଛି ସେ ଆଜି ମଧ୍ୟ ଆମକୁ ପ୍ରେମ କରୁଥିବାରୁ ଆମ ଅପେକ୍ଷାରେ ଅଛନ୍ତି। ମୋ ପ୍ରିୟ ଭାଇ ଭଉଣୀ ମାନେ, ଆଜି ସମୟ ଅଛି ଫେରିବା ପାଇଁ। ଆସନ୍ତା କାଲିର କିଛି ଗ୍ୟାରେଣ୍ଟି ନାହିଁ। ଆଜି ପାପ ଥିବା ସକାଶୁ ଜୀବନରେ ସଫଳତା ନାହିଁ। ଆଜି ପାପ ଥିବା ସକାଶୁ ଆନନ୍ଦ ହଜି ଯାଇଛି। ଆଜି ଗୁପ୍ତ ପାପ ସକାଶୁ ନାମ ବଦନାମ ହେଇଯାଇଛି। ଆଜି ନିଜ ଇଚ୍ଛାରେ ଯିବା ସକାଶୁ ଭବିଷ୍ୟତ ଦେଖାଯାଉ ନାହିଁ। କିନ୍ତୁ ମୁଁ କହିବା ପାଇଁ ଚାହେଁ, ବାଇବଲର ପରମେଶ୍ୱର ପୁଣି ଥରେ ଗଠନ କରିବା ପରମେଶ୍ୱର ପ୍ରତି, ବାଇବଲ ପରମେଶ୍ୱର ପୁଣି ଥରେ ଜୀବନ ଦେବା ପରମେଶ୍ୱର ପ୍ରତି, ବାଇବଲ ପରମେଶ୍ୱର ପୁଣି ଥରେ ସେଇ ବ୍ୟଭିଚାର ସ୍ତ୍ରୀକୁ ସାକ୍ଷୀର ପରିଣତ କରିବା ପରମେଶ୍ୱର ପ୍ରତି। ସେ ଆଜି ମଧ୍ୟ ଅପରିବର୍ତ୍ତନୀୟ ଅଟନ୍ତି। ସେ ଆଜି ସ୍ଥାନରେ ଆପଣଙ୍କ ଅନାଇ ବସିଛନ୍ତି। ଆପଣ ଟିକେ ରେସ୍ପନ୍ସ କରିବେ କି, ପ୍ରଭୁ ମୁଁ ଫେରି ଆସୁଛି, ପ୍ରଭୁ ମୋତେ ଶକ୍ତି ଦିଅ, ପ୍ରଭୁ ମୁଁ ଚାହୁଁନାହିଁ ପ୍ରଭୁ ପାପରେ ରହିବା ପାଇଁ। ଆମେ ଟିକେ ପ୍ରଭୁଙ୍କୁ ଡାକ ପକାଇ କହିବା କି, ବାବା ମୁଁ ଚାହୁଁନାହିଁ ପାପ କରିବା ପାଇଁ, ମୁଁ ଚାହୁଁନାହିଁ ପ୍ରଭୁ ଅଶୁଚି କାମ କରିବା ପାଇଁ, ମୁଁ ଚାହୁଁନାହିଁ ପ୍ରଭୁ ଖରାପରେ ସମୟ ବିତେଇବା ପାଇଁ।
ଯଦି ଆପଣ ମାଗିବେ ତାଙ୍କୁ ଶକ୍ତି, ସେ ନିଶ୍ଚୟ ଶକ୍ତି ଦେବେ। ମାଗନ୍ତୁ, ଶକ୍ତି ମାଗନ୍ତୁ ପ୍ରଭୁଙ୍କୁ। ପ୍ରଭୁ, ମୁଁ ବର୍ବାଦ ହେବା ପାଇଁ ଚାହୁଁନାହିଁ, ଅଯଥା ବିଷୟରେ ମୁଁ ନିଜ ଜୀବନକୁ ନଷ୍ଟ କରିବା ପାଇଁ ଚାହୁଁନାହିଁ, କିନ୍ତୁ ପ୍ରଭୁ ମୁଁ ପାରୁନାହିଁ Lord, ମୋତେ ଶକ୍ତି ଦିଅ। ଜାଣନ୍ତି ପ୍ରଭୁଙ୍କ ଲୋକମାନେ, ଆପଣ ନିଜ ବଳ ଶକ୍ତିରେ ପାରିବେ ନାହିଁ। ବାଇବଲ କହିଲେ ଯୀଶୁ ମଧ୍ୟ ପ୍ରାର୍ଥନା କରିଲେ, ଯୀଶୁ ଆତ୍ମସ୍ୱର କରି ମାଗିଲେ, ଶକ୍ତି ପାଇଲେ। କେତେ ଅଧିକ ଆମକୁ ଶକ୍ତିର ଆଜି ଆବଶ୍ୟକ। ବାଇବଲ କହିଲେ ଆତ୍ମାଙ୍କ ଦ୍ୱାରା ଯଦି ଆଚରଣ କରିବେ ନାହିଁ, ଶରୀରର ଅଭ୍ୟାସ ଆପଣ ପାରିବେ ନାହିଁ। କାନ୍ଦିବାକୁ ପଡ଼ିବ, କାନ୍ଦିବାକୁ ପଡ଼ିବ ଆପଣଙ୍କୁ। ପବିତ୍ରତା ପାଇଁ କାନ୍ଦିବାକୁ ପଡ଼େ, ବିଜୟ ଜୀବନ ପାଇଁ ଉପବାସ ରଖିବାକୁ ପଡ଼େ। ଭାଇ ଭଉଣୀ ମାନେ, ନିଜର ଅତୀତକୁ ଦେଖି ନିରୁତ୍ସାହିତ ହୁଅନ୍ତୁ ନାହିଁ। ଥରେ ଯଦି ଆପଣ ଅନ୍ତରରୁ କହିବେ, ପ୍ରଭୁ ମୁଁ ଫେରୁଛି, ମତେ ଗ୍ରହଣ କର ପ୍ରଭୁ, ସେ ନିଶ୍ଚୟ ଗ୍ରହଣ କରିବେ। ହାଲେଲୁୟା। ଏ ସମୟ ସମର୍ପିତ ହେବାର ସମୟ ହଉ। ଆମେ 2-4 ମିନିଟରେ ସାରିବା। ଯଦି ପବିତ୍ର ଆତ୍ମା କଥା କହିଛନ୍ତି, ନୀରବ ନ ରୁହନ୍ତୁ। ଜୀବନରେ କଣ ଭୁଲ କରିଛନ୍ତି ମନେ ପକାନ୍ତୁ, ପାପ କ୍ଷମା ମାଗନ୍ତୁ। ନେକ୍ସଟ କେବେ ସୌଭାଗ୍ୟ ମିଳିବ ଆମେ ଜାଣୁନା। ଯେଉଁ ଅଙ୍ଗରେ ଯେଉଁ ବିଷୟ ଆପଣ କରିଛନ୍ତି, ଯଦି ସେଥିରେ ପରମେଶ୍ୱର ସନ୍ତୁଷ୍ଟ ନୁହନ୍ତି, ଏବେ ସମୟ କ୍ଷମା ମାଗି ପାଇନାହାନ୍ତି। ଆପଣ ଯେପରି ଆସିଛନ୍ତି ସେପରି ନ ଯାଆନ୍ତୁ। ହାଲେଲୁୟା। Praise the Lord. ସ୍ୱର୍ଗୀୟ ପିତା, କିଏ ପ୍ରଭୁ ଆମକୁ ତେବେ ଛାଡ଼ିଲ ନାହିଁ ପ୍ରଭୁ। ପୁଣି ଥରେ ସୁଯୋଗ ଦେଲ ଯେ ଆମେ ତୁମ ନିକଟକୁ ଆସିବୁ, ଆପଣ ଜୀବନ ବିଷୟରେ ଜାଣିପାରିବୁ। ଆମ ଜୀବନର ଲକ୍ଷ୍ୟ ବାଇବଲ ଆଧାରିତ ହୋଇପାରି ନାହିଁ ପ୍ରଭୁ। ଆମେ ନିଜ ଇଚ୍ଛା ପାଇଁ ଜୀବନ ବିତାଇଛୁ ପ୍ରଭୁ। ବାପା, ଆମେ ଅନୁରୋଧ କ୍ଷମା ପ୍ରାର୍ଥନା କରୁଛୁ। ତେବେ ଦୟା ଗୁଣରେ ଆମ ପାପ ସବୁ କ୍ଷମା କର ପ୍ରଭୁ। ଆମର ଚକ୍ଷୁରେ ଦେଖିବା ଭଲ ନାହିଁ ବାପା। ଆମେ ଜାଣି ଜାଣି ପ୍ରଭୁ ଚକ୍ଷୁରେ ପାପ କରୁଛୁ। ଆମେ ଜାଣି ଜାଣି ଜିହ୍ୱାରେ ପାପ କରୁଛୁ। ଯାହା କରିବା କଥା ନଥିଲା, ଯେଉଁପଟେ ଯିବା କଥା ନଥିଲା, ଆମେ କରିଛୁ ପ୍ରଭୁ। ହଁ ପ୍ରଭୁ, ଆମେ ମାନୁଛୁ ପ୍ରଭୁ। ଏ ସମୟରେ ଯେତେ ତୁମ ଲୋକମାନେ କ୍ଷମା ମାଗୁଛନ୍ତି, ତେବେ ଦୟା ହୋଇ କ୍ଷମା କର ପ୍ରଭୁ। ଧୋଇ ଦିଅ ପ୍ରଭୁ, ପରିଷ୍କାର କର ପ୍ରଭୁ, ଛାଡ଼ି ଦିଅ ନାହିଁ ପ୍ରଭୁ। ବାବା, ଏ ସବାର ଅର୍ଥ ପରିଶ୍ରମ ବ୍ୟର୍ଥ ନ ଯାଉ। ପ୍ରିୟ ଭାଇ ଭଉଣୀ ମାନେ, ପରିବର୍ତ୍ତନ ହେଇକି ଯାଆନ୍ତୁ ପ୍ରଭୁ। ବୁଝିବା ପାଇଁ ଯୋଉ ପାପରେ ଅଳ୍ପ ସୁଖ, ଅନନ୍ତକାଳୀନ ଦୁଃଖ। ପାପ ଧୋକା ଦେଇଥାଏ, ପାପ ସଫଳତା ହରଣ କରିଦିଏ, ପାପର ଶାନ୍ତି ମିଳେ, ପାପର ଆନନ୍ଦ ଚାଲିଯାଏ, ପାପ ଅଭିଶାପ ଆଣିଥାଏ। ତୁମେ ବୁଝାଅ ପ୍ରଭୁ ମୋ ଭାଇ ଭଉଣୀ ମାନଙ୍କୁ, ବୁଝିବା ପାଇଁ ଦିଅ, ଆଉ ଶକ୍ତି ଦିଅ। Thank you, Lord.
समय ପାଇଁ ଧନ୍ୟବାଦ। ତେବେ କଥା କହିଲ ବୋଲି ଧନ୍ୟବାଦ। ପରିଷ୍କାର କରୁଛ ବୋଲି ଧନ୍ୟବାଦ। Thank you Jesus, thank you। ସ୍ୱର୍ଗୀୟ ପିତା ଧନ୍ୟବାଦ ଦଉଛି ପ୍ରଭୁ ତୁମ ହସ୍ତରେ ମୋ ପ୍ରିୟ ଯୁବା ଭାଇ ଭଉଣୀ ମାନଙ୍କୁ ସମର୍ପଣ କରୁଛି। ଜୀବନର ଲକ୍ଷ୍ୟକୁ ବୁଝାଅ ପ୍ରଭୁ। ଶରୀର ପଛରେ ନ ଯିବା ପାଇଁ ଅନୁଗ୍ରହ ଦିଅ। ସବୁ ବେକାର ଅଟେ ପ୍ରଭୁ ବୁଝିବା ପାଇଁ ଦିଅ। କିପରି ପ୍ରେମରେ ତୁମେ ପ୍ରେମ କରୁଛ ଦୁନିଆରେ କିଏ କରିବ ଏହା ଜାଣିବା ପାଇଁ ସାହାଯ୍ୟ କର। ତୁମେ ଏକମାତ୍ର ତ୍ରାଣକର୍ତ୍ତା। ତୁମଠାରେ ହିଁ ମୁକ୍ତି ଅଛି ପ୍ରଭୁ। ନାମରେ ଆମେ ଖ୍ରୀଷ୍ଟିଆନ କିନ୍ତୁ ଖ୍ରୀଷ୍ଟଙ୍କ କ୍ରୁଶର ବେଦନା ବୁଝିପାରେ ନାହୁଁ। ଆମକୁ ବୁଝିବା ପାଇଁ ସାହାଯ୍ୟ କର। ପୁଣି ଯେତେ ନୂଆ ଭାଇ ଭଉଣୀ ମାନେ ନୂଆ ଆସୁଛନ୍ତି ପ୍ରଭୁ ସେମାନଙ୍କୁ ଜାଣିବା ପାଇଁ ଦିଅ ଜଗତର ଏକମାତ୍ର ସୃଷ୍ଟିକର୍ତ୍ତା, ଏକମାତ୍ର ପରିତ୍ରାଣକର୍ତ୍ତା ଯେ ରକ୍ତ ଦେଇକି ପ୍ରେମ କରିଛନ୍ତି ତୁମେ ବୁଝାଅ ସେମାନଙ୍କ ହୃଦୟରେ କଥା କୁହ ପ୍ରଭୁ। ପ୍ରିୟ ଭାଇ ଭଉଣୀ ମାନଙ୍କର ଜୀବନ ତାଙ୍କ ପାଠ ପଢା ଭବିଷ୍ୟତ ତୁମ ଦୃଷ୍ଟିରେ ଉତ୍ତମ ହେଉ। ତାଙ୍କୁ ସଫଳ ଭବିଷ୍ୟତ ପ୍ରଦାନ କର। ତାଙ୍କ ଭବିଷ୍ୟତ ତୁମ ଦୃଷ୍ଟିରେ ପ୍ରଭୁ ବହୁମୂଲ୍ୟ ହଉ। ତୁମେ ଗଢି ଦିଅ ସେମାନଙ୍କୁ। ପାପ ପ୍ରତି ଘୃଣା ମନୋଭାବ ଦିଅ ବାବା। ପବିତ୍ରତାର ମାନେ ପ୍ରେମିକ ହୁଅନ୍ତୁ। ବାକ୍ୟରେ ମାନେ ପ୍ରଭୁ ଦିୱାନୀ ହୁଅନ୍ତୁ। ବାକ୍ୟ ଧ୍ୟାନରେ ଅଧିକ ସମୟ ସ୍ପେଣ୍ଡ କରନ୍ତୁ। ତୁମ ପ୍ରେମର ଦୌଡ଼ିରେ ବାନ୍ଧ ପ୍ରଭୁ ଏମାନଙ୍କୁ। ପାପ କରିବାରୁ ଅଟକାଅ ପ୍ରଭୁ ଏମାନଙ୍କୁ। ଛାଡ଼ ନାହିଁ ପ୍ରଭୁ। ତୁମେ ଯେଉଁ ରକ୍ତ ଏମାନଙ୍କ ପରିତ୍ରାଣ ପାଇଁ ବୁହାଇଛ ତା ବ୍ୟର୍ଥରେ ନ ଯାଉ ପ୍ରଭୁ। ଏପରି ଦୟା କର ବାବା। ଇମାନୁଏଲ ୟୁଥ ଫେଲୋସିପ କୁ ଏ ଦୁଇ ବ୍ଲକର ପ୍ରତିଟି ୟୁଥ ମାନଙ୍କୁ ତୁମ ଦାସ ଦାସୀ ମାନଙ୍କୁ ମୁଁ ତୁମ ହସ୍ତରେ ରଖିଲି। ଏହା ଆହୁରି ଉତ୍ସକରେ ପରିପୂର୍ଣ୍ଣ ହେଉ। ଏହି ଅଞ୍ଚଳ ପାଇଁ ବଡ଼ ରିଭାଇଭାଲର କାରଣ ହେଉ। ଏମାନଙ୍କୁ ବାଇବଲ ଆଧାରିତ ଜୀବନ ଯାପନ କରିବା ପାଇଁ ଶକ୍ତି ଦେଉଥାଅ। ଏମାନଙ୍କ ବିରୁଦ୍ଧରେ କାର୍ଯ୍ୟରତ ସକଳ ଶୈତାନର ଶକ୍ତି ନା ଜଣକ ଯୀଶୁଙ୍କ ନାମରେ ଖଣ୍ଡନ ହେଉ ପ୍ରଭୁ। ଏମାନଙ୍କୁ ତୁମେ ନିତ୍ୟ ସୁରକ୍ଷାର ବଳରେ ରଖ। ଏମାନେ ତୁମ ପାଇଁ ପାଗଳ ହୁଅନ୍ତୁ, ଜ୍ୟୋତି ହୁଅନ୍ତୁ। ଅନେକଙ୍କ ଅନ୍ଧକାରରୁ କଢ଼ାଇ ଆଣନ୍ତୁ। ଅଯଥା ବିଷୟରେ ଏମାନଙ୍କୁ ତୁମେ ରକ୍ଷା କର। ଥ୍ୟାଙ୍କ ୟୁ ଲର୍ଡ, ଥ୍ୟାଙ୍କ ୟୁ। এই মণ্ডলীর সেবক পুଣି ବିଶ୍ୱାସୀ ୟୁଥ୍ ପୁଣି ଅଞ୍ଚଳ ଏ ସମସ୍ତ ବିଷୟ ମୁଁ ତୁମ ହସ୍ତରେ ରଖିଲି। ତୁମ ଇଚ୍ଛା ହେଲେ ପୁଣି ଥରେ ସାକ୍ଷାତ ହୋଇ ପରସ୍ପରର ଉତ୍ସାହର ଉଦ୍ଦୀପନାର କାରଣ ହେବା ନିମନ୍ତେ ମାର୍ଗ ଖୋଲ। ନଚେତ ଯେବେ ତୁମେ ଆସିବ ପ୍ରଭୁ ଆମେ ପ୍ରତ୍ୟେକ ଯେପରି ସେଇଦିନ ନିମନ୍ତେ ପ୍ରସ୍ତୁତ ହୋଇ ବଞ୍ଚିବୁ। ତୁମ ସହିତ ଯୁଗାନୁଯୁଗ କାଳକ୍ଷେପଣ କରିବୁ। ଏହିପରି ସାହାଯ୍ୟ କର। ପୁଣି ଥରେ କହୁଛି ଦୟାକରି ତୁମ ଦୌଡ଼ିରେ ପ୍ରେମର ରଜ୍ଜୁରେ ବାନ୍ଧ। ଛାଡ଼ି ଯିବାକୁ ଦିଅ ନାହିଁ। ଥ୍ୟାଙ୍କ ୟୁ, ଥ୍ୟାଙ୍କ ୟୁ, ଥ୍ୟାଙ୍କ ୟୁ, ଥ୍ୟାଙ୍କ ୟୁ। ସବୁ ବିଷୟ ପାଇଁ ଧନ୍ୟବାଦ। ବିନୟ କରୁଛି ଯଦି କେହି ଭାଇ ଭଉଣୀ ସଂଘର୍ଷ କରୁଛନ୍ତି ପାପ ପାଇଁ, ବ୍ୟଭିଚାର ପାଇଁ, କାମୁକତା ପାଇଁ, ଅଭିଳାଷର ବାହାରିବା ପାଇଁ ପ୍ରେମରେ ପଡ଼ି ଯାଇଛନ୍ତି ପ୍ରଭୁ ତୁମେ ହିଁ ସମାଧାନ କରିପାରିବ। ତାଙ୍କ ମନରେ ତୁମେ ହିଁ ଶାନ୍ତି ଦିଅ। ତୁମେ ହିଁ ସ୍ୱର୍ଗୀୟ ଶକ୍ତି ଦିଅ। ସେଇଠୁ ଉଠାଅ ପ୍ରଭୁ। ତୁମେ ଜୀବନକୁ ହାର ନ ମାନିବା ପାଇଁ ତୁମ ପଛରେ ପ୍ରଭୁ ପାଗଳ ହେଇ ଚାଲିବା ପାଇଁ ତୁମେ ତାଙ୍କ ମନକୁ ପରିବର୍ତ୍ତନ କର। ଦୟା ବହି ପ୍ରାର୍ଥନା ଶୁଣ। ସମସ୍ତ ବିଷୟ ପାଇଁ ତୁମକୁ ଧନ୍ୟବାଦ ଦଉଛି। ପ୍ରାର୍ଥନା ଶୁଣିଲେ ବୋଲି ଧନ୍ୟବାଦ ଦଉଛି। सब महिमा गौरव संभ्रम केवल तुमको दे जीशुଙ୍କ ନାମରେ ପ୍ରାର୍ଥନା କରିଲେ। ଆମେନ୍। ଆସନ୍ତୁ ପ୍ରଭୁଙ୍କ ପାଇଁ ଉଚ୍ଚ କର।